हेलो एवरीवन, आमे पढ़ुले अष्टम श्रेणी विषय विज्ञान मुश्वरी आज गोटे नू पाठ सहित आसी जहाँ कौन प्राणी प्रजनन और एमें कि प्रश्न आज आलोचना करवा सेसन में ठीक अच्छे। अच्छा कहला देखिए प्राणी प्रजनन मान कौन यह गोटे मान प्रजनन मान कौन यह गोटे प्रक्रिया जहाँ साहब कौन करती प्रत्येक जीव मनीष सहित जिते भी जीव अच्छा समस्ते कौन करती निजर वंश विस्तार करी तुम्हें सप्तम श्रेणी पढ़ी छो कौन उद्भिद किपरी प्रजनन प्रक्रिया निजर वंश वृद्धि करें ठीक अच्छे पढ़ी छा ना से हीपरी आम आज वीडियो रे कौन पढ़वा प्राणी प्रजनन किपरी हुए तामें आज पढ़वा यह कौन हुए देख जिते भी प्राणी अच्छा कौन हुए शरीर विभिन्न प्रक्रिया गुड़ाक संगठित होता है ना नहीं जमीती परिपाक प्रक्रिया हो जहाद्वारा कौन खाद्य खाई था ठीक अच्छे। आप संचालन जहाद्वारा कौन शरीर रक्त संचालन होता है सेपरी श्वसन एमती विभिन्न प्रक्रिया गुड़ाक विषय तुम्हें जाने से हीपरी यही प्रजनन गोटे प्रक्रिया जहाद्वारा कौन हुए गोटे जीव प्रत्येक जीव कौन करती निज भली जीव सृष्टि करते ठीक अच्छे जहाद्वारा से मानक कौन हुए वंश वृद्धि किंबा वंशर रक्षा हो था तेरे आज आम येष कौन सब पढ़ा देख प्रजनन बाहर जनन कहते ठीक अच्छे क्या कहवा सीटा देखा तापर जनन प्रकार अलिंगी जनन और तार प्रकार देखा तापर लिंगीय जनन यह हूँ कौन जनन मानने गोटे गोटे प्रकार ठीक अच्छे। तापर मनुष्य किपर जनन हुए ता देखा समायन और भ्रूणर विकास लिंग निर्धारण पुआवना झीतापुर रूपातरण टेस्ट्यूब बेबी और क्लोनिंग प्रतिरूपीकरण यह जगह कतोटी नुआ शब्द गुड़ाक अच्छी से ही शब्द सहित ता विषय आम विभिन्न कौन आलोचना करवा आस आरंभ करवा आज पाठ आम प्राणी प्रजनन यही चित्र देख कौन अच्छी गोटे विराड़ी हो किंबा गाई कुकुर किंबा मनीष सहित जिते भी जीव अच्छा कौन कर छुआ मान सहित अच्छा ना नहीं माने तरी गोटे जीव से माने कौन कर सृष्टि करें जो प्रक्रिया यहीपर से माने कौन कर छुआ जन्म करज भली जीव सृष्टि होता है से ही प्रक्रिया को कौन बोली कह जाए प्रजनन बा जनन कह जाए यह आम कहीपर कौन शब्द ने प्रत्येक जीव निज भली जीव सृष्टि करी प्रक्रिया को कौन बोली कह जाए प्रजनन बा जनन कह जाए जेकोसी माने कौन जीवजातिर तार धारावाहिक स्थिति बा निरवच्छिन्नता को रक्षा करने जो प्रजनन प्रक्रिया गोटे कौन अपरिहार्य। अच्छा तुम्हें कल्पना कर देख भावि देख जदि प्रजनन प्रक्रिया न हुआ तेल कौन है यो तुम्हें कौन देखुछ मनीष जाति हो कि गाई हो कि जेकोसी जीव तुम्हें देखुछ ठीक अच्छे तांको शरीर जदि प्रजनन प्रक्रिया न हो ताहले कौन तरी जीव आ सृष्टि हेब कि नहीं तुम्हें जाने प्रत्येक जीव कौन करती जन्म नियंती जन्म नेला केते वर्ष गला कौन होता है मृत्यु होता है ना ना मनकर गोटे जीव हेबर जदि से निज भली जदि जीव सृष्टि करना एवं जदि मरीज ठीक अच्छे मानने मृत्यु घटे मानने से ही जीव आ दुनिया रही कि ना तेणु यठार कौन से जीव जातिर कौन तार धारावाहिक स्थिति व अवच्छनता को बजाय रखापी कौन यो प्रजनन प्रक्रिया गोटे अपरिहार्य प्रक्रिया अटे ठीक अच्छे। एवं देखा जननर प्रकार भेद यह हूँ दुई प्रकार ठीक अच्छे गोटे कौन अलिंगीय जनन एवं आउ गोटे कौन लिंगीय जनन एवं देखिए आस प्रथम माने अलिंगी जनन कौन हुए एवं लिंगीय जनन कौन हुए अलिंगी जनन कौन हुए आम शरीर मान जीव मान प्रत्येक कौन विभिन्न अंग गुड़ाक अच्छे ठीक अच्छे से गोटे अंग था कह जाए कौन प्रजनन अंग जो मैंने जनन प्रक्रिया रे प्रजनन अंग सामिल हुए ना ठीक अच्छे से प्रजनन अंग को छाड़ी शरीर जो बाकी अंश गुड़ाक कौन सामिल है जड़ित हेले जो जनन प्रक्रिया से ही प्रक्रिया को कौन बोली कह जाए अलिंगी जनन कह जाए एवं जो थी कौन प्रजनन अंग केवल सामिल हुए बा से जड़ित हुए क्यों थी जनन प्रक्रिया से ही प्रकार
ପ୍ରଜନନ ବା ଜନନକୁ ଲିଙ୍ଗୀୟ ଜନନ ବୋଲି କୁହାଯାଏ। ଦେଖ ଅଲିଙ୍ଗୀୟ ମାନେ କ'ଣ, ସେଥିରେ କ'ଣ ଲିଙ୍ଗ ବା ପ୍ରଜନନ ଅଙ୍ଗ ସେଥିରେ ସାମିଲ ହେବ ନାହିଁ, ଏବଂ ଲିଙ୍ଗୀୟ ମାନେ ଲିଙ୍ଗ ବା ପ୍ରଜନନ ଅଙ୍ଗ ସେଥିରେ ସାମିଲ ହୁଏ। ଠିକ୍ ଅଛି। ଆଚ୍ଛା ଏଇ ଚିତ୍ରରେ ଦେଖ ଗୋଟିଏ କ'ଣ ଦିଆଯାଇଛି, ହାଇଡ୍ରାର ତା'ର ଗୋଟିଏ କ'ଣ ପ୍ରଜନନ ପ୍ରକ୍ରିୟା ଦିଆଯାଇଛି। ହାଇଡ୍ରା ଗୋଟିଏ କ'ଣ, ଗୋଟିଏ ପାଣିରେ ବାସ କରୁଥିବା ଗୋଟିଏ ପ୍ରାଣୀ ଅଟେ। ଠିକ୍ ଅଛି, ମାନେ ଛୋଟ ପ୍ରାଣୀ ଯାହାକୁ ଆମେ ଖାଲି ଆଖିରେ ଭଲ ଭାବରେ ଦେଖିଥାଉ, ଦେଖିପାରିବା ନାହିଁ। ଏହା କ'ଣ ହୁଏ, ଦେଖ ପାଣିରେ ଥାଏ, ଏହା ତା'ର ଦେଖ ଏଇଟା ହେଉଛି ମାନେ ତା ଶରୀର ସେତେ ଡେଭଲପ୍ କିମ୍ବା ସେତେ ମାନେ ବିକାଶ ଘଟିନଥାଏ। ଠିକ୍ ଅଛି, ତା'ର ସବୁ କାର୍ଯ୍ୟ ଏଇ ଯେଉଁ ଚିତ୍ର ଦେଖାଯାଉଛି ସେଇ ଭିତରେ ସେ କରିଥାଏ। ଏଇ ଯେଉଁ କ'ଣ ଏଇଟା ଯେଉଁ ଏହାର ବାଲ ବା କେଶ ଭଳିଆ ଦେଖାଯାଉଛି, ଠିକ୍ ଅଛି, ଏହାକୁ ଟେଣ୍ଟାକିଲ୍ କୁହାଯାଏ। ଏବଂ ଏହା ହେଉଛି କ'ଣ, ଗୋଟିଏ ମାତୃ ହାଇଡ୍ରା ଠିକ୍ ଅଛି, ମାନେ ଏହାର ଶରୀରରେ କ'ଣ ହୁଏ, ଗୋଟିଏ ଆଦ୍ୟ କରକ କ'ଣ ହୁଏ, କ'ଣ ସୃଷ୍ଟି ହୁଏ। ଠିକ୍ ଅଛି, ଏଇ ଆଦ୍ୟ କରକ ତା'ପରେ କ'ଣ ହୁଏ, କିଛି ଦିନ ପରେ କ'ଣ ହୁଏ, ସେ ଧୀରେ ଧୀରେ ବଡ଼ ହୁଏ। ଠିକ୍ ଅଛି, ମାନେ ସେ କାହାଠାରୁ ଖାଦ୍ୟ ନେଇକି ତା'ର ମାତୃଠାରୁ ନେଇକି ତା'ପରେ ସେ କ'ଣ ହୁଏ, ଧୀରେ ଧୀରେ କ'ଣ ହୁଏ, ବିକଶିତ ହୁଏ। ଯେମିତି ତା'ର ମାତୃ ଅଛି ମାନେ ହାଇଡ୍ରା ଯେମିତି ଦେଖାଯାଉଛି ସେମିତି ଦେଖ ଏଇ ଜାଗାରେ ଦେଖାଯାଉଛି, ମାନେ ତା'ର ଏଇ ଯେଉଁ ଟେଣ୍ଟାକିଲ୍ ଗୁଡ଼ାକ ଡେଭଲପ୍ ହେଉଛି, ତା'ର ଶରୀର ଯେମିତି ଅଛି ଏଇ ଜାଗାରେ ସେ କ'ଣ ସେଇ କରକ ବିକଶିତ ହୁଏ। ଠିକ୍ ଅଛି, ଏବଂ ତା'ର ମାତୃଠାରୁ ସେ କ'ଣ ହୁଏ, ଏହା ମାନେ ଅଲଗା ହୋଇଯାଏ, ଏବଂ କ'ଣ ହୁଏ, କୌଣସି ମାନେ ପାଣି ଭିତରେ ଥାନ୍ତି ନା ନାହିଁ, ମାନେ ପାଣିରେ କୌଣସି ପଥର କିମ୍ବା କ'ଣ କାଦୁଅରେ ଯାଇକି ଲାଗିଯାଆନ୍ତି, ଏବଂ ସେଇଠାରେ କ'ଣ ହୁଏ, ତା'ର ଯେତେବେଳେ ଉପଯୁକ୍ତ ପରିବେଶ ସେ ପାଏ ସେତେବେଳେ କ'ଣ ହୁଏ, ସେ ବଢ଼ିବାକୁ ଲାଗେ। ଠିକ୍ ଅଛି, ମାନେ ଆମେ କ'ଣ ଦେଖିଲେ ଏଇ ଜାଗାରେ, ହାଇଡ୍ରା ଗୋଟିଏ କ'ଣ ପ୍ରାଣୀ, ମାନେ ତା'ର ଗୋଟିଏ ଶରୀରର ଗୋଟିଏ ଅଂଶରୁ ଗୋଟିଏ କ'ଣ ହେଲା, କରକ ଗୋଟିଏ ସୃଷ୍ଟି ହେଲା, ସେଇଟା ଧୀରେ ଧୀରେ ବଢ଼ିଲା, ଏବଂ କ'ଣ ହେଲା, ଗୋଟିଏ ଉପଯୁକ୍ତ ପରିବେଶ ପାଇକି ତାହା ବୃଦ୍ଧି ହେଲା। ଠିକ୍ ଅଛି, ଆଉ ଏବଂ ସେ ସମ୍ପୂର୍ଣ୍ଣ ଭାବେ କାହା ଭଳିଆ ଦେଖାଯାଉଛି, ଦେଖ ଏଇଟା ଯେଉଁ ତା'ର ଯେଉଁ ଛୁଆ କହିପାରିବା, ଠିକ୍ ଅଛି, ଯେଉଁ ଜନ୍ମ ହେଲା ଏଇଠାରୁ, ତାହା ତା'ର ପୁରା ମାଆ ଭଳିଆ ଦେଖାଯାଉଛି ନା ନାହିଁ, ମାନେ ତୁମେ କହିପାରିବ କି ଯେତେବେଳେ ଏଇ ତା'ର ଯେଉଁ ଅପତ୍ୟ, ଏହାକୁ ଅପତ୍ୟ କୁହାଯାଏ, ଠିକ୍ ଅଛି, ଯେଉଁ ଛୁଆ ଜନ୍ମ ହୁଏ ସେଇଟା, ଏବଂ ତା'ର ମାତୃ ହାଇଟା କ'ଣ କ'ଣ କେଉଁଠି ମାତୃ କେଉଁଠି ତା'ର ଛୁଆ କହିପାରିବ କି ପୁରା ସମାନ ଦେଖାଯାଉଛି ନା ନାହିଁ। ଠିକ୍ ଅଛି, ଏହା ଗୋଟିଏ କ'ଣ ଅଲିଙ୍ଗୀ ଜନନର ଗୋଟିଏ ପ୍ରକ୍ରିୟା। ଠିକ୍ ଅଛି, ଏଇ ଯେଉଁ ହାଇଡ୍ରା ଯାହା ଯେଉଁ ଜନନ ପ୍ରକ୍ରିୟାରେ କ'ଣ କଲା, ନିଜ ଭଳି ଯେଉଁ ଜୀବଟି ଯେଉଁ ସୃଷ୍ଟି କଲା, ଠିକ୍ ଅଛି, ଏହାକୁ ହାଇଡ୍ରାର କରକଦ୍ଗମ କୁହାଯାଏ। ଠିକ୍ ଅଛି, ମାନେ କ'ଣ, ଆମେ ଦେଖିଲେ ଏଇ ଜାଗାରେ ହାଇଡ୍ରା ତା'ର କୌଣସି ପ୍ରଜନନ ଅଙ୍ଗ କ'ଣ ମାନେ ବ୍ୟବହାର କରେ ନାହିଁ ବା ବ୍ୟବହୃତ ଏଠାରେ ହୋଇନି, କେବଳ କ'ଣ ହୋଇଛି, ଶରୀରର ଗୋଟିଏ ଅଂଶ ଯେଉଁଠାରୁ କ'ଣ ହୋଇଛି, ଏଇ କରକ ନାମକ ଯେଉଁ କହୁଛୁ ଆମେ ସେଇ ବା ଆମେ ତାକୁ ବଡ଼ ବୋଲି କହିଥାଉ, ଠିକ୍ ଅଛି, ଯାହା କ'ଣ ହୋଇଛି ସୃଷ୍ଟି ହୋଇଛି, ଏବଂ ସେଇ ଜାଗାରେ କ'ଣ ହୋଇଛି, ସେ ଖାଦ୍ୟ ନେଇକି ବଢ଼ିଛି, ଏବଂ ପୁଣି କ'ଣ କରିଛି, ଗୋଟିଏ ଉପଯୁକ୍ତ ସ୍ଥାନରେ ଯାଇକି ଉପଯୁକ୍ତ ପରିବେଶ ପାଇକି ପୁଣି ସେ ବଡ଼ ହୋଇଛି, ଏବଂ ପୁରାପୁରି କାହା ସହିତ ଏହା ସମାନ ଦେଖାଯାଉଛି, ତା'ର ମାତୃ ହାଇଡ୍ରା ସହିତ ଯେଉଁ ଛୁଆ ବା ତାକୁ ଆମେ ଅପତ୍ୟ ବୋଲି କହିଥାଉ ସେଇଟା କ'ଣ ସମାନ ଦେଖାଯାଉଛି। ଠିକ୍ ଅଛି, ଏହି ପ୍ରକାର ଜନନକୁ କ'ଣ କୁହାଯାଏ, ଅଲିଙ୍ଗୀ ଜନନ। ଏ ଆମେ ଦେଖିଲେ କ'ଣ ହାଇଡ୍ରାରେ ଏମିତି ସେମିତି କ'ଣ ହୁଏ, ଆଉ ଅନ୍ୟ ଛୋଟ ଛୋଟ ଯେଉଁ ଜୀବମାନେ ଥାନ୍ତି ତାଙ୍କ ସେମାନେ ମଧ୍ୟ କ'ଣ କରନ୍ତି, ଏମିତି ଅଲିଙ୍ଗୀ ଜନନ ଦ୍ୱାରା ସେମାନେ ନିଜର ବଂଶବୃଦ୍ଧି କରିଥାନ୍ତି। ମାନେ ଆମେ ଅଲିଙ୍ଗୀ ଜନନ କହିଲେ କ'ଣ ବୁଝିଲେ, ଜୀବ ଶରୀରର ପ୍ରଜନନ ଅଙ୍ଗ ଛଡ଼ା ଅନ୍ୟ ଅଙ୍ଗରୁ କ'ଣ ହେଲା, ଅପତ୍ୟ ସୃଷ୍ଟି ହେଲା ବା ଅପତ୍ୟ ଯେଉଁ ସୃଷ୍ଟି ହୋଇଥାଏ ସେହି ପ୍ରକାର ମାନେ ଜନନକୁ ଆମେ କ'ଣ ବୋଲି କହିଥାଉ, ଅଲିଙ୍ଗୀ ଜନନ ବୋଲି କହିଥାଉ। ଏହିପରି ମାନେ ଜନନ କେଉଁ କେଉଁ ଜୀବରେ ଦେଖାଯାଏ, ମୁଖ୍ୟତଃ ନିମ୍ନତର ଯେଉଁ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ ସେମାନଙ୍କଠାରେ ଏଇ ଅଲିଙ୍ଗୀ ଜନନ ଦେଖାଯାଏ। ଯେମିତି ହାଇଡ୍ରାରେ ଆମେ ଦେଖିଲୁ, ଠିକ୍ ଅଛି, ତା'ପରେ ଏମି ବା ପାରାମେସିୟମ୍ ଏମାନେ କ'ଣ ବହୁତ ଛୋଟ ଛୋଟ ପ୍ରାଣୀ ଯାହାକୁ ଆମେ କ'ଣ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିଥାଉ ସେମାନଙ୍କଠାରେ ଏହି ପ୍ରକାର ଅଲିଙ୍ଗୀ ଜନନ ମୁଖ୍ୟତଃ ଦେଖାଯାଏ, ଏବଂ କେତେକ ମାନେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ ସେମାନେ ସେହି ପ୍ରକାର ଜୀବରେ ମଧ୍ୟ ଏହା ଦେଖାଦେଇଥାଏ। ଏବେ ଦେଖିବା ଅଲିଙ୍ଗୀ ଜନନର କ'ଣ ସବୁ ଲକ୍ଷଣ କ'ଣ ରୂପ ଅଛି। ଠିକ୍ ଅଛି, ଅଲିଙ୍ଗୀ ଜନନରେ କ'ଣ ସବୁ ହୋଇଥାଏ ଦେଖ,
ଏକ ପିତାମାତା ବା ୟୁନି ପ୍ୟାରେଣ୍ଟାଲ ମାନେ ହୋଇଥାନ୍ତି। ମାନେ କ'ଣ, ଏହି ଜନନ ପ୍ରକ୍ରିୟାରେ ଗୋଟିଏ ଜୀବ ହିଁ ଜଡ଼ିତ ଥାଏ। ତୁମେ ଦେଖିଲ ନା ନାହିଁ ହାଇଦ୍ରା କ'ଣ, କେବଳ ଗୋଟିଏ ଜୀବ ଅଛି, ମାନେ ଗୋଟିଏ ତା'ର ବା ଆମେ ତାକୁ କହିଥାଉ କ'ଣ ମାତୃ ଜୀବଟି ଅଛି, ସେଇଠାରୁ କୌଣସି ବି ତା'ର ପ୍ରଜନନ ଅଙ୍ଗକୁ ଛାଡ଼ିକି ଯେକୌଣସି ଅଂଶରୁ କ'ଣ ହେଉଛି ଗୋଟିଏ କ'ଣ ମାନେ ଅଂଶଟି କ'ଣ ହେଉଛି ସୃଷ୍ଟି ହେଉଛି ଏବଂ ତାହା ବଢ଼ିକି ତା ମାତୃ କୋଷଠାରୁ ତାହା ବା ଅଲଗା ହୋଇକି ପୁଣି ତା ଭଳି ଗୋଟିଏ ଜୀବଟି ସୃଷ୍ଟି ହେଉଛି, ଠିକ୍ ଅଛି। ସେହି ପ୍ରକାର ମାନେ ଜନନକୁ କ'ଣ ବୋଲି କୁହାଯାଏ, ଏକ ପିତାମାତା ବା ୟୁନି ପ୍ୟାରେଣ୍ଟାଲ ବୋଲି କୁହାଯାଇଥାଏ। ଏଥିରେ ଦେଖ କ'ଣ ହୋଇଛି, ଆଉ ମାତୃ ହାଇଡ୍ରା ଏବଂ ଅପତ୍ୟ ବା ଯେଉଁ ତା'ର ଛୁଆ ଯେଉଁ ହେଲା ସେଇ ହାଇଡ୍ରା ପୁରା କ'ଣ ଦେଖାଯାଉଛନ୍ତି, ସମାନ ଦେଖାଯାଉଛି। ଯେମିତି କାର୍ବନ କପି କହନ୍ତି ନା ପୁରା ସମାନ ଥିଲେ ସେଇଭଳିଆ ଦେଖାଯାଉଛି। ମାନେ ଅଲିଙ୍ଗୀ ଜନନରେ ତା'ର ମାତୃ ଯେଉଁ ଜୀବ ଏବଂ ଯେଉଁ ଛୁଆ ଜନ୍ମ ହେଲା ବା ଅପତ୍ୟ ଯାହାକୁ କହିଥାଉ ତାହା ପୁରା କ'ଣ ଦେଖାଯାଏ, ସମାନ ଦେଖାଯାଆନ୍ତି। ଅଲିଙ୍ଗୀ ଜନନ କ'ଣ ହୁଏ, ବହୁତ ପ୍ରକାରର ଦେଖାଯାଏ। ଆମେ ଯେମିତି ହାଇଡ୍ରାରେ ଦେଖିଲୁ, ଠିକ୍ ଅଛି, ସେଇ ପ୍ରକାର ତା'ର ଜନନକୁ କ'ଣ କୁହାଯାଏ, କରକୋଦ୍ଗମ କୁହାଯାଏ। ମାନେ ସେଥିରେ କରକ ପ୍ରଥମେ ସୃଷ୍ଟି ହେବ, ସେଇଠାରୁ ଗୋଟିଏ ଜୀବ ହେବ, ତାକୁ ଆମେ କରକୋଦ୍ଗମ କହିଥାଉ। ଏ ଶବ୍ଦରୁ ଜଣାପଡ଼ୁଛି ନା, କରକ ମାନେ କରକ ସୃଷ୍ଟି ହେଇକି ଯେଉଁ ଜନନ ହୁଏ ସେଇଟା ହେଲା କ'ଣ, କରକୋଦ୍ଗମ, ସେଇଟା ହାଇଡ୍ରା ହେବ। ଆଉ କେତେକ ସେମିତି ଜୀବରେ ସେ ଦେଖାଯାଇଥାଏ, ଠିକ୍ ଅଛି। ସେହି ପ୍ରକାର ଆଉ ଗୋଟିଏ ହେଲା କ'ଣ, ଦୁଇ ବିଭାଜନ। ଦୁଇ ମାନେ କ'ଣ, ଦୁଇ ବିଭାଜନ ମାନେ କ'ଣ, ଭାଙ୍ଗିବା ମାନେ ଦୁଇ ଭାଗ ଏମିତି ହେଇକି ଗୋଟିଏ ଥିବ ତାହା ଦୁଇ ଭାଗ ହେବ, ସେଇ ଦୁଇ ଭାଗରୁ ପ୍ରତ୍ୟେକ ଭାଗରୁ ପୁଣି ଦୁଇ ଭାଗ ହେବ, ଏମିତି ହେବା। ମାନେ ଯେଉଁ ଜନନ ହୋଇଥାଏ ତାହାକୁ କ'ଣ କୁହାଯାଏ, ଦୁଇ ବିଭାଜନ କୁହାଯାଏ। ଏହା ମୁଖ୍ୟତଃ ଏମିତି ଜୀବମାନଙ୍କରେ ଏହା ଦେଖାଦିଏ। ସେହି ପ୍ରକାର ଆଉ ଗୋଟିଏ କ'ଣ, ରେଣୁ ମାନେ ସ୍ପୋର ଯେଉଁ କ'ଣ ଦେଖିଛ ନା ନାହିଁ, ଏଇଟା ତୁମେ ଦେଖିଥିବ କ'ଣ ଉଦ୍ଭିଦମାନଙ୍କରେ, ଠିକ୍ ଅଛି। ସେହି ପ୍ରକାର କ'ଣ, ବିଖଣ୍ଡନ ବା ବିଭାଜନ କ'ଣ ହେବ, ଗୋଟିଏ ଶରୀର ଥିବ, ଠିକ୍ ଅଛି, ଶରୀର କ'ଣ ହେବ, କୌଣସି ସ୍ଥାନରୁ ଏମିତି ଭାଙ୍ଗିଯିବ ଏବଂ ସେଇ ଯେଉଁ ଭାଙ୍ଗିଥିବ ଅଂଶରୁ କ'ଣ ହେବ, ଗୋଟିଏ ନୂଆ ଜୀବ ପୁଣି ସୃଷ୍ଟି ହେବ। ଏହି ପ୍ରକାର ଯେଉଁ ଜନନ ହୁଏ ସେଇଟାକୁ ମାନେ ସେହି ପ୍ରକାର ଜନନକୁ କ'ଣ ବୋଲି କୁହାଯାଏ, ବିଖଣ୍ଡନ ବା ବିଭାଜନ ଜନନ କୁହାଯାଏ। ଏଥିରେ ଏହି ପ୍ରକାର ଜନନ କେଉଁଥିରେ ଦେଖାଯାଏ, ମୁଖ୍ୟତଃ ଷ୍ଟାରଫିସ୍ ବା ଯେଉଁଟା ସମୁଦ୍ରରେ ମିଳେ, ଠିକ୍ ଅଛି, ଷ୍ଟାର ଭଳିଆ ତା'ର ମାନେ ସେପ୍ ଥାଏ। ତା'ପରେ ପାନାରିଆ ଏମାନେ ହେଲେ କ'ଣ, ଏହି ବିଖଣ୍ଡନ ଜନନ ଦ୍ୱାରା ଏମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଏମିତି ଆହୁରି କେତେକ ଅଛି ଜନନ, ଠିକ୍ ଅଛି, ଯେତେବେଳେ ତୁମେ ଉଚ୍ଚ ଶ୍ରେଣୀକୁ ଯିବ ତା ବିଷୟରେ ଭଲ ଭାବରେ ପଢ଼ିବ। ଏତି ମନେ ରଖିଥାଉ, କରକୋଦ୍ଗମ ହାଇଡ୍ରାରେ ହୁଏ, ଠିକ୍ ଅଛି, ଦୁଇ ବିଭାଜନ ଏମିତି କେତେକ ଜନନ ମନେ ରଖିଥାଏ। ଏବେ ଦେଖିବା ଚାଲ, ଦୁଇ ବିଭାଜନ ଏମିବାରେ କିପରି ହୁଏ। ଦେଖ, ଦୁଇ ବିଭାଜନ ମାନେ କ'ଣ କହିଲେ ନା ନାହିଁ, ଦୁଇ ମାନେ କ'ଣ, ଦୁଇ ବିଭାଜନ ମାନେ କ'ଣ, ଭାଙ୍ଗିବା, ଠିକ୍ ଅଛି। ଏମିବା ଜାଣିଛୁ ଗୋଟିଏ କ'ଣ, ଏକକୋଷୀ ପ୍ରାଣୀ ଅଟେ, ଏହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏହାକୁ ଆମେ କ'ଣ, ଏଇ ଯେଉଁ ବିଭିନ୍ନ ପରୀକ୍ଷା ଗୁଡ଼ାକ ଏଇଟା ହୋଇଛି ତାହା କ'ଣ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ, ଠିକ୍ ଅଛି। ଏଥିରେ କ'ଣ ହୁଏ, ଦେଖ, ଗୋଟିଏ କ'ଣ, ଏଇଟା ହେଲା ଗୋଟିଏ କ'ଣ, ଏମିବା, ଠିକ୍ ଅଛି, ଏହାକୁ ଆମେ ମାତୃ ଏମିବା କହିବା। ଏହାଠାରୁ କ'ଣ ହେବ, ଅପତ୍ୟ ସୃଷ୍ଟି ହେବ। ଏଥିରେ କ'ଣ ହୁଏ, ପ୍ରଥମେ ଦେଖ, ଏଇ ଭିତରେ କ'ଣ ଥାଏ, ମାନେ ତା'ର ନ୍ୟଷ୍ଟି ବା ଯେଉଁ ଗୁଣସୂତ୍ର ଯେଉଁ ଥାଏ ସେଇଟା କ'ଣ ହୁଏ, ପ୍ରଥମେ ବିଭାଜିତ ହୁଏ, ଠିକ୍ ଅଛି। ବିଭାଜିତ ହେଲା ପରେ କ'ଣ ହେବ, ତା ଭିତରେ ଯେଉଁ କୋଷଜୀବକ ଥାଏ ତାହା ତା'ପରେ କ'ଣ ହେବ, ବିଭାଜିତ ହେବ, ଠିକ୍ ଅଛି। ତା'ପରେ କ'ଣ ହୁଏ, ଦେଖ, ସେଇ କୋଷଜୀବକ ବିଭାଜିତ ହେଲାବେଳେ କ'ଣ ହେବ, ଗୋଟିଏ ଗୋଟିଏ ନ୍ୟଷ୍ଟି ପ୍ରତ୍ୟେକ କୋଷଜୀବକ ଏବଂ ଯେଉଁ କ'ଣ ଯେଉଁ କୋଷ ସୃଷ୍ଟି ହେବାକୁ ଯାଉଛି ସେଥିରେ ରହିଯାଏ, ଠିକ୍ ଅଛି। ଏବଂ ଶେଷରେ କ'ଣ ହୁଏ, ଗୋଟିଏ ଗୋଟିଏ ନୂଆ ବା ଦୁଇଟି ନୂଆ କୋଷ ସୃଷ୍ଟି ହୁଏ ଗୋଟିଏ କୋଷଠାରୁ, ଠିକ୍ ଅଛି। ଯାହାଠାରୁ ସୃଷ୍ଟି ହୁଏ ତାକୁ ମାତୃ ଏମିବା ବୋଲି କୁହାଯାଇଥାଏ। ଏବଂ ଯେଉଁ ଦୁଇଟି କୋଷ ସୃଷ୍ଟି ହେଲା ଯେଉଁଥିରେ ପ୍ରତ୍ୟେକରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହିଲା ସେଇଟାକୁ କ'ଣ ବୋଲି କୁହାଯାଏ, ଅପତ୍ୟ ଏମିବା କୁହାଯାଏ। ମାନେ ତା'ର ଏଇଟା ହେଲା କ'ଣ, ଏହାର ମାନେ ନୂତନ ସୃଷ୍ଟି ହେଉଥିବା କ'ଣ ଜୀବ, ଠିକ୍ ଅଛି, ଯାହାକୁ ଆମେ ଅପତ୍ୟ ବୋଲି କହିଥାଉ। ଏଥିରେ କ'ଣ ହେଲା, ଦେଖ, ଦୁଇ ବିଭାଜନ ହୋଇକି ଭାଙ୍ଗିଲା ଏବଂ ନୂଆ ଜୀବ ସୃଷ୍ଟି କଲା ନା ନାହିଁ, ଏହା ହେଲା ଏଥିପାଇଁ ଏହାକୁ ଦୁଇ ବିଭାଜନ ଜନନ କୁହାଯାଏ। ଏଥିରେ କ'ଣ ହୁଏ, ଦେଖ, ଯେଉଁ ମାତୃ ଏମିବା ଏବଂ ଅପତ୍ୟ ଏମିବା ଦେଖିବାକୁ କ'ଣ ସମାନ ଦେଖାଯାଉଛି ନା ନାହିଁ, ତୁମେ କହିପାରିବ କି କେଉଁଠି ମାତୃ ଏମିବା ଏବଂ କେଉଁଠି ଅପତ୍ୟ ଏମିବା କହିପାରିବ ନାହିଁ। ତେଣୁ ଏହି ପ୍ରକାରକୁ କ'ଣ କୁହାଯାଏ, ମାନେ
ମାନେ ସମାନ ଦେଖାଯାଏ ଠିକ୍ ଅଛି ଗୋଟିଏ ଜୀବ ଏଥିରେ ସାମିଲ ହୋଇଛି ମାନେ ଆମେ କ'ଣ କହିଥିଲେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ କେବଳ ଗୋଟିଏ ଜୀବ ହିଁ ସାମିଲ ହୋଇଥାଏ ଏଇଟା ହୋଇଛି ନା ନାହିଁ ସେମିତି ସେହି ପ୍ରକାର ଏଇ ଦୁଇ ବିଭାଜନ କିପରି ହେଲା ଦେଖ ଏଥିରେ କ'ଣ ହୁଏ ଯେଉଁ ମାତୃଏମୀ ବା ଥାଏ ତାହା କ'ଣ ହୁଏ ପ୍ରଥମେ ଆକାର ତା'ର ବୃଦ୍ଧି କରେ ଠିକ୍ ଅଛି ଆକାର ବୃଦ୍ଧି କରିସାରିଲା ପରେ କ'ଣ ହୁଏ ତା ଭିତରେ ଥିବା ନ୍ୟଷ୍ଟି ବା ଗୁଣସୂତ୍ର କ'ଣ ହୁଏ ଦୁଇ ଭାଗ ହୁଏ ମାନେ ବିଭାଜିତ ହୁଏ ସେମାନଙ୍କର ତାପରେ କ'ଣ ହୁଏ ମାନେ ସେଇ ଜୀବ ବା ମାତୃଏମୀ ବା ଶରୀରରେ କ'ଣ ହୁଏ ତା କୋଷ ଜୀବକୁ ମଧ୍ୟ କ'ଣ ହୁଏ ଭାଗ ହେବାକୁ ଲାଗେ ଠିକ୍ ଅଛି ଭାଗ ହେବା ସମୟରେ କ'ଣ ହୁଏ ପ୍ରତ୍ୟେକରେ ଗୋଟିଏ ଗୋଟିଏ କ'ଣ ନ୍ୟଷ୍ଟି ଗୁଡ଼ାକ ରହିଯାଏ ଏବଂ ଶେଷରେ କ'ଣ ତିଆରି କରେ ଦୁଇଟି କୋଷ ତିଆରି କରେ ଯାହାକୁ ଅପତ୍ୟ ଠିକ୍ ଅଛି ଶରୀରଟା ପଥ୍ୟ ହୋଇଯାଇଛି ଅପତ୍ୟ ସୃଷ୍ଟି ହୋଇଥାଏ ଠିକ୍ ଅଛି ଏହି ପ୍ରକାର ଜନନକୁ ଦୁଇ ବିଭାଜନ ପ୍ରକ୍ରିୟା କୁହାଯାଏ ଆମେ ଦେଖିଲେ କ'ଣ କେତେ କ'ଣ ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖିଲେ ଏବେ ଦେଖିବା ଆମେ କ'ଣ ଲିଙ୍ଗୀୟ ଜନନ ପ୍ରକ୍ରିୟା ଠିକ୍ ଅଛି ଏଥିରେ କ'ଣ ହୁଏ ଜୀବର ମଣିଷ ହଉ କିମ୍ବା ଗାଈ ଯେକୌଣସି ବି ଜୀବ ଅଛନ୍ତି ପ୍ରାଣୀ ଅଛନ୍ତି ଠିକ୍ ଅଛି ତାଙ୍କର ପ୍ରଜନନ ଅଙ୍ଗ ଏଥିରେ ମାନେ ସାମିଲ ହୋଇଥାଏ ଠିକ୍ ଅଛି ପ୍ରଜନନ ଅଙ୍ଗ କ'ଣ ଟିକିଏ ପରେ ଜାଣିବା ଠିକ୍ ଅଛି ଆଉ କ'ଣ ହୁଏ ଏଥିରେ ଦୁଇ ଲିଙ୍ଗୀୟ ଜୀବ ଏଥିରେ ଜଡ଼ିତ ହୁଅନ୍ତି ତାହା କ'ଣ ଗୋଟିଏ ମାନେ ଫିମେଲ୍ ଆଉ ଗୋଟିଏ ମେଲ୍ ମେଲ୍ ମାନେ କ'ଣ ପୁରୁଷ ଏବଂ ଫିମେଲ୍ ମାନେ କ'ଣ ମହିଳା ଠିକ୍ ଅଛି ଏହି ପ୍ରକାର ମାନେ ଦୁଇ ଲିଙ୍ଗୀୟ ଏଥିରେ କ'ଣ ହୁଅନ୍ତି ଜଡ଼ିତ ହୁଅନ୍ତି ଦେଖିବା କ'ଣ କ'ଣ ସବୁ ଲକ୍ଷଣ ରହିଥାଏ ଠିକ୍ ଅଛି ମାନେ କ'ଣ ସବୁ ଫିଚର୍ ଗୁଡ଼ାକ ଥାଏ ଏଥିରେ ଏଇ ଲିଙ୍ଗୀୟ ଜନନରେ ଏହା କ'ଣ ହୋଇଥାଏ ଦେଖ ବାଇ ପ୍ୟାରେଣ୍ଟାଲ୍ ହୋଇଥାଏ ଠିକ୍ ଅଛି ଏଇ ଯେଉଁ ଜନନ ଆମେ କହୁଛେ ସେଇଟା କ'ଣ ବାଇ ପ୍ୟାରେଣ୍ଟାଲ୍ ମାନେ କ'ଣ ବାଇ ମାନେ ଦୁଇ ପ୍ୟାରେଣ୍ଟାଲ୍ ମାନେ ମାତା ପିତା ଯେଉଁ ଠିକ୍ ଅଛି ଦୁଇଟି ଜୀବ ବା ଆମେ କ'ଣ କହିପାରିବା ପୁରୁଷ ମହିଳା ଏଥିରେ ସାମିଲ ହୁଅନ୍ତି ଶିଶୁ ବା ଯେଉଁ ଅପତ୍ୟ ଯେଉଁ ସୃଷ୍ଟି ହୁଏ ଠିକ୍ ଅଛି ମାନେ ତାହା କ'ଣ ଉଭୟ ମାତା ପିତା ଠିକ୍ ଅଛି ତା'ର ଗୁଣକୁ ବହନ କରିଥାଏ ଓ କେତେକ କ'ଣ ହୁଏ ଏଇ ତା'ର ମାତା ପିତାର ଗୁଣର ମାନେ କ'ଣ ମିଶ୍ରିତ ବା କେତେକ ନୂଆ ଗୁଣ ମଧ୍ୟ ସେ କ'ଣ କରେ ବହନ କରିଥାଏ ଗୁଣ କେମିତି ବହନ କରିଛି ଜାଣିଛ ନା ତା'ର ଗୁଣସୂତ୍ରରେ କ'ଣ ଥାଏ ଜିନ୍ ଥାଏ ସେ ଜିନ୍ ବା ସେ ଗୁଣସୂତ୍ର କାହାଠାରୁ ଆସିଥାଏ ତା'ର ମାତା ଏବଂ ପିତା ଠାରୁ ସେଇ ମାନେ ଛୁଆ ବା ଶିଶୁ ପାଖକୁ ଆସିଥାଏ ଯେଉଁଥିରେ କ'ଣ ଥାଏ ଜିନ୍ ଯାହା କ'ଣ ଗୁଣ ବହନ କରେ ତେଣୁ କ'ଣ ମାନେ ଏଇ ଦୁଇ ଜଣଙ୍କ ଠାରୁ ଆସୁଥିବାରୁ ଗୁଣସୂତ୍ର ମାନେ କ'ଣ ଏଇ ଛୁଆଟି ଉଭୟଙ୍କର ଗୁଣକୁ ବହନ କରିଥାଏ ଏବଂ କେତେକ ନୂଆ ଗୁଣ ମଧ୍ୟ ବହନ କରିଥାଏ ଏଥିରେ କ'ଣ ହୁଏ ଏହି ପ୍ରକାର ଜନନରେ ପୁଂଯୁଗ୍ମକ ଏବଂ ସ୍ତ୍ରୀଯୁଗ୍ମକର ସମାୟନ ହୋଇ ଶିଶୁଟିଏ ହୋଇଥାଏ ପୁଂଯୁଗ୍ମକ କ'ଣ ସ୍ତ୍ରୀଯୁଗ୍ମକ କ'ଣ ଆଗକୁ କହିବି ଠିକ୍ ଅଛି ଏଥିରେ ଏଇ ଯେଉଁ ଦୁଇଟି ଯୁଗ୍ମକ ଅଛି ସେଇ ଯୁଗ୍ମକ କ'ଣ ହୁଅନ୍ତି ମିଳନ ବା ତାଙ୍କର ସମାୟନ ହୋଇକି ଗୋଟିଏ ଶିଶୁଟିଏ ହୋଇଥାଏ ଏବେ ଦେଖିବା ପ୍ରାଣୀର ପ୍ରକାର ଭେଦ ପ୍ରାଣୀର ପ୍ରକାର ଭେଦ ମାନେ କ'ଣ କେତେକ ପ୍ରାଣୀ କ'ଣ କରନ୍ତି ଅଣ୍ଡା ଦିଅନ୍ତି ଠିକ୍ ଅଛି ଆଉ କେତେକ କ'ଣ କରନ୍ତି ଶାବକ ଜନ୍ମ କରିଥାନ୍ତି ସେହି ଜିନିଷକୁ ଆଧାର କରିକି ପ୍ରାଣୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୋଟିଏ କ'ଣ ଅଣ୍ଡଜ ପ୍ରାଣୀ ଆଉ ଗୋଟିଏ କ'ଣ ଜରାୟୁଜ ପ୍ରାଣୀ ଠିକ୍ ଅଛି ଜାଣିଛୁ ନା ନାହିଁ ଯେମିତି କୁକୁଡ଼ା କ'ଣ କରେ ଅଣ୍ଡା ଦେଇଥାଏ ନା ନାହିଁ ସେହି ପ୍ରକାର କୁକୁର କ'ଣ କରେ ଛୁଆ ଜନ୍ମ ବା ଶାବକ ଜନ୍ମ କରିଥାଏ ଠିକ୍ ଅଛି ସେହି ପ୍ରକାର ବିଭିନ୍ନ ପ୍ରାଣୀ ଥିବାରୁ ସେମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଅଣ୍ଡଜ ପ୍ରାଣୀ ଏବଂ ଜରାୟୁଜ ପ୍ରାଣୀ ପ୍ରଥମେ ଦେଖିବା ଅଣ୍ଡଜ ପ୍ରାଣୀ ମାନେ କ'ଣ ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ ଠିକ୍ ଅଛି ଏହାକୁ କ'ଣ ଆଉ ମଧ୍ୟ କୁହାଯାଏ ଓଭିପେରସ୍ ପ୍ରାଣୀ କୁହାଯାଏ ଠିକ୍ ଅଛି ଯେମିତି କ'ଣ କୁକୁଡ଼ା ବେଙ୍ଗ ଚଢ଼େଇ ମାଛ ଏମାନେ ସବୁ କ'ଣ କରନ୍ତି ପ୍ରଥମେ ଅଣ୍ଡା ଦିଅନ୍ତି ତାପରେ ସେଇ ଅଣ୍ଡାରୁ କ'ଣ ହୁଅନ୍ତି ଛୁଆମାନେ ଜନ୍ମ ହୁଅନ୍ତି ନା ନାହିଁ ସେହି ପ୍ରକାର ପ୍ରାଣୀମାନଙ୍କୁ ଆମେ ଗୋଟିଏ ଗୋଟିଏ କ'ଣ କହିପାରିବା ଅଣ୍ଡଜ ପ୍ରାଣୀ ବୋଲି କହିବା ସେହି ପ୍ରକାର କ'ଣ ଯେଉଁମାନେ କ'ଣ କରନ୍ତି ଶାବକ ଜନ୍ମ କରନ୍ତି ବା ଛୁଆ ଜନ୍ମ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ଜରାୟୁଜ ବା ସେମାନଙ୍କୁ ଭିପିପେରସ୍ ପ୍ରାଣୀ ବୋଲି କୁହାଯାଏ ଯେମିତି କ'ଣ ମନୁଷ୍ୟ ତା'ପରେ କୁକୁର ବିରାଡ଼ି ଛେଳି ହାତୀ ଆଦି ଯାହା ବି ମାନେ ସ୍ତନ୍ୟପ୍ରାୟୀ ପ୍ରାଣୀ ଅଛନ୍ତି ସ୍ତନ୍ୟପ୍ରାୟୀ ପ୍ରାଣୀ ମାନେ ଜାଣିଛୁ ନା ନାହିଁ ଯେଉଁ ମାନେ ଛୁଆ ଜନ୍ମ ହେଲା ପରେ ସେମାନଙ୍କୁ କ'ଣ ଦୁଧ ପିଆନ୍ତି ନା ନାହିଁ ମାନେ ସେମିତି ପ୍ରାଣୀ ଯାହା ବି ଅଛନ୍ତି ସେମାନେ କ'ଣ ଏଇ ମାନେ ଛୁଆ ଜନ୍ମ କରନ୍ତି ଏବଂ ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କହିଥାନ୍ତି
ବୁଝିଗଲା ଜରାୟୁଜ ଏବଂ ଅଣ୍ଡଜ ପ୍ରାଣୀ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଠିକ୍ ଅଛି, ନେକ୍ସଟ ଏବେ ଦେଖିବା କ'ଣ ମନୁଷ୍ୟରେ ପ୍ରଜନନ କିପରି ହୁଏ। ଏହା ଗୋଟିଏ କ'ଣ ଲିଙ୍ଗୀୟ ଜନନ କହିଲି ନା ନାହିଁ, ଏଇଟା ଗୋଟିଏ ଲିଙ୍ଗୀୟ ଜନନ ଯେଉଁଥିରେ କ'ଣ ହୁଏ ମାନେ ପ୍ରଜନନ ଅଙ୍ଗ ଜଡ଼ିତ ହୁଏ ବା ସାମିଲ ହୁଏ। ଠିକ୍ ଅଛି, ଏଥିରେ କ'ଣ ହୁଏ ଆଉ କହିଥିଲି ଲିଙ୍ଗୀୟ ଜନନରେ ଉଭୟ ଲିଙ୍ଗୀ ଏଥିରେ ସାମିଲ ହୁଅନ୍ତି, ଯେମିତି ମହିଳା ଓ ପୁରୁଷ ଉଭୟ ଲିଙ୍ଗୀ ଏଥିରେ ସାମିଲ ହୁଅନ୍ତି। ଏବଂ ଆଉ କ'ଣ ଏଥିରେ ଜଡ଼ିତ ହୋଇ କହିଥିଲି ପ୍ରଜନନ ଅଙ୍ଗ ଏଥିରେ ମାନେ ଏହାର ମୁଖ୍ୟ ଭୂମିକା ଏହା ବହନ କରିଥାଏ। ପ୍ରଜନନ ଅଙ୍ଗକୁ କ'ଣ ବୋଲି କୁହାଯାଇଥାଏ? ଜନନ ଗ୍ରନ୍ଥି ବା ଗୋନାଡ୍ସ ବୋଲି କୁହାଯାଇଥାଏ। ଏହା ପୁରୁଷର ଏବଂ ମହିଳାର ଉଭୟଙ୍କର କ'ଣ ଥାଏ? ଜନନ ଗ୍ରନ୍ଥି ଥାଏ। ଠିକ୍ ଅଛି, ପୁରୁଷର ଜନନ ଗ୍ରନ୍ଥିକୁ କ'ଣ ବୋଲି କୁହାଯାଏ? ଅଣ୍ଡକୋଷ ବା ଟେଷ୍ଟିସ୍ ବୋଲି କୁହାଯାଏ। ଏବଂ ମହିଳା ଜନନ ଗ୍ରନ୍ଥି ଯେଉଁ ଥାଏ ତାକୁ କ'ଣ କୁହାଯାଏ? ଡିମ୍ବକୋଷ ବା ଓଭାରି ବୋଲି କୁହାଯାଏ। ଠିକ୍ ଅଛି, ଏଇ ଚିତ୍ର ଦେଖ, ଏଇଟା ହେଲା କ'ଣ ପୁରୁଷର ମାନେ ଏଇଟା ଏଇ ଚିତ୍ରଟି ହେଲା କ'ଣ ପୁରୁଷର ତା'ର ମାନେ ପ୍ରଜନନ ମାନେ ସିଷ୍ଟମ। ଠିକ୍ ଅଛି, ଏଇଟା ହେଲା କ'ଣ ମହିଳା ଜଣଙ୍କର ମାନେ ପ୍ରଜନନ ସିଷ୍ଟମ। ଠିକ୍ ଅଛି, ଏଥିରେ ଅଣ୍ଡକୋଷ କେଉଁ ଜାଗାରେ ଅଛି ଏଇଟା ଦେଖ, ଏଇଟା ହେଲା କ'ଣ ପୁରୁଷର ଅଣ୍ଡକୋଷ ବା ଟେଷ୍ଟିସ୍। ଠିକ୍ ଅଛି, ସେମିତି ମହିଳା ଜନନ ଗ୍ରନ୍ଥି କ'ଣ ଡିମ୍ବକୋଷ, ଏଇଟା ହେଲା କ'ଣ ସେଇ ଡିମ୍ବକୋଷ। ଠିକ୍ ଅଛି, ଏଇଟା ମନେ ରଖିବ, ପୁରୁଷ ଜନନ ଗ୍ରନ୍ଥିକୁ ଅଣ୍ଡକୋଷ ବୋଲି କୁହାଯାଏ, ମହିଳା ଜନନ ଗ୍ରନ୍ଥିକୁ ଡିମ୍ବକୋଷ କୁହାଯାଏ। ଆଚ୍ଛା, ଏଇ ଅଣ୍ଡକୋଷ ଦେଖିବା ଏବେ କ'ଣ ହୁଏ, ଏଇଟା ମନେ ରଖିବ, ଏଇଟା ହେଲା କ'ଣ ଅଣ୍ଡକୋଷ, ଏହା କ'ଣ ଗୋଟିଏ ଜନନ ଗ୍ରନ୍ଥି। ଠିକ୍ ଅଛି, କାହାର ପୁରୁଷର ଏହାର କାମ କ'ଣ, ଅଣ୍ଡକୋଷ କ'ଣ କରେ? ଯୁଗ୍ମକ ତିଆରି କରେ ଯାହା ପ୍ରଜନନ ପ୍ରକ୍ରିୟାରେ ସାମିଲ ହୁଏ। ଠିକ୍ ଅଛି, ଅଣ୍ଡକୋଷ କ'ଣ କରେ? ଯୁଗ୍ମକ ତିଆରି କରେ। ଏହି ଯୁଗ୍ମକକୁ କ'ଣ ବୋଲି କୁହାଯାଏ? ଶୁକ୍ରାଣୁ ବା ସ୍ପର୍ମ ବୋଲି କୁହାଯାଏ। ଏଇଟା ହେଲା ସେ ଚିତ୍ର, କାହାର ଶୁକ୍ରାଣୁ ଏଇ ଯେଉଁ ଆମେ ଯେଉଁ ଦେଖୁଛେ କ'ଣ ଯୁଗ୍ମକ ସେଇ ଜିନିଷଟି କ'ଣ ହୁଏ ଜନନ ପ୍ରକ୍ରିୟାରେ ସାମିଲ ହୋଇଥାଏ। ସେହିପରି କ'ଣ ଡିମ୍ବକୋଷ, ଏଇଟା ହେଲା କ'ଣ ଗୋଟିଏ ମାନେ ମହିଳାର ଜନନ ଗ୍ରନ୍ଥି। ଠିକ୍ ଅଛି, ଏହା କ'ଣ କ'ଣ କରିଥାଏ? ଏହା ଏ ଜାଗାରେ ଆମେ ଦେଖିଲେ ଯେମିତି ଅଣ୍ଡକୋଷ କ'ଣ ଯୁଗ୍ମକ ତିଆରି କରୁଛି। ଠିକ୍ ଅଛି, ମାନେ ଏହାକୁ ପୁଂ ଯୁଗ୍ମକ କୁହାଯାଏ ପୁରୁଷରୁ ମିଳୁଥିବାରୁ। ଏବଂ ଏ ଜାଗାରେ କ'ଣ ସ୍ତ୍ରୀ ଯୁଗ୍ମକ ଦେଇଥାଏ। ଠିକ୍ ଅଛି, ଡିମ୍ବକୋଷରୁ ବା ତାହାକୁ କ'ଣ ବୋଲି କୁହାଯାଏ? ଡିମ୍ବାଣୁ। ଏ ଜାଗାରେ ଆମେ କ'ଣ ଦେଖିଲେ ଶୁକ୍ରାଣୁ, ସେହିପରି ସ୍ତ୍ରୀ ଯୁଗ୍ମକର ନାମ କ'ଣ? ଡିମ୍ବାଣୁ, ଯାହା ପ୍ରଜନନ ପ୍ରକ୍ରିୟାରେ ସାମିଲ ହୋଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବ, ସ୍ତ୍ରୀ ଯୁଗ୍ମକର ନାମ ହେଉଛି ଡିମ୍ବାଣୁ, ଏଇଟା ହେଲା ସେଇ ଡିମ୍ବାଣୁର ଚିତ୍ର। ଏବଂ ପୁଂ ଯୁଗ୍ମକ ହେଉଛି କ'ଣ? ଶୁକ୍ରାଣୁ, ଯାହା କ'ଣ ସ୍ପର୍ମ। ଠିକ୍ ଅଛି, ଏଇ ଯେଉଁ ଶୁକ୍ରାଣୁ ଏବଂ ଏଇ ଯୁଗ୍ମ ମାନେ କ'ଣ ଯୁଗ୍ମକ ଡିମ୍ବାଣୁ ଏଇଟା ମିଶିକି କ'ଣ ସୃଷ୍ଟି କରିଥାଏ? ଯୁଗ୍ମ ଜ ସୃଷ୍ଟି କରିଥାଏ, ମାନେ ଏମାନଙ୍କର ଯେତେବେଳେ ସମୟ ନ ହୁଏ ବା ମିଳନ ହୁଏ ଯେତେବେଳେ, ତାପରେ କ'ଣ ହୁଏ ଯୁଗ୍ମ ଜ ସୃଷ୍ଟି ହୁଏ। ସେ ଯୁଗ୍ମ ଜ କ'ଣ ହୁଏ ଶରୀରରେ ମାନେ ବୃଦ୍ଧି ହୋଇକି ଗୋଟିଏ ନୂଆ ଜୀବଟିଏ ସୃଷ୍ଟି ହୋଇଥାଏ ବା ନୂଆ ଅପତ୍ୟଟିଏ ସୃଷ୍ଟି ହୋଇଥାଏ। ଠିକ୍ ଅଛି, କିପରି ହୁଏ ଦେଖିବା, ପ୍ରଥମେ ଏଇ ଯେଉଁ ଯୁଗ୍ମକ ଗୁଡ଼ା ଅଛି ତାକୁ ଦେଖିବା କ'ଣ ଶୁକ୍ରାଣୁ ଏବଂ ଡିମ୍ବାଣୁ। ଆଚ୍ଛା ଦେଖ, ଏଇଟା ହେଲା କାହାର ଚିତ୍ର? ଶୁକ୍ରାଣୁ, ଏଇଟା ହେଲା କ'ଣ ଡିମ୍ବାଣୁର ଚିତ୍ର। ଠିକ୍ ଅଛି, ଶୁକ୍ରାଣୁ ମଧ୍ୟ ତା'ର ବିଭିନ୍ନ ଭାଗ ଗୁଡ଼ାକ ଥାଏ। ଠିକ୍ ଅଛି, ତା'ର କ'ଣ ମସ୍ତକ ଯେଉଁଠାରେ କ'ଣ ଥାଏ ସେଇ ନ୍ୟଷ୍ଟି ଥାଏ। ଠିକ୍ ଅଛି, ତା'ର ମଧ୍ୟଖଣ୍ଡ ଥାଏ ଏବଂ ତା'ର ଲାଞ୍ଜ ଥାଏ, ଏଇଟା ହେଲା କ'ଣ ମନୁଷ୍ୟର ଶୁକ୍ରାଣୁ। ସେହିପରି ମନୁଷ୍ୟର ଡିମ୍ବାଣୁ ଏଇଟା ହେଲା ଏହାର ମଧ୍ୟ ବିଭିନ୍ନ ତା'ର କେତେକ ଏମିତି ଆବରଣ ଥାଏ। ଠିକ୍ ଅଛି, ଯାହାକୁ ସେ ଭିତରେ କ'ଣ ଥିବା ଆଦିଯୁବକ ଏବଂ ନଷ୍ଟିକୁ ଘେରିକି ରଖିଥାଏ। ଯେତେବେଳେ ଏଇ ଦୁଇ ଜଣଙ୍କର ଯେତେବେଳେ କ'ଣ ହୁଏ ମିଳନ ହୁଏ କ'ଣ ସୃଷ୍ଟି ହୁଏ ଗୋଟିଏ ଯୁଗ୍ମ ଜ ଗଠନ ହୋଇଥାଏ। ଏବେ ଦେଖିବା ଏହାର ସମାୟନ। ଠିକ୍ ଅଛି, ସମାୟନ ମାନେ କ'ଣ? ଏହା ଗୋଟିଏ ପ୍ରକ୍ରିୟା ଯେଉଁଥିରେ କ'ଣ ହୁଏ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ହୋଇଥାଏ। ଠିକ୍ ଅଛି, ଯାହାଦ୍ୱାରା କ'ଣ ହୁଏ ଗୋଟିଏ ଯୁଗ୍ମ ଜ ଗଠନ ହୋଇଥାଏ। ସେହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଇଥାଏ? ସମାୟନ କୁହାଯାଇଥାଏ। ଦେଖ ଏଇ ଚିତ୍ର ଦେଖ, ଏଇଟା ହେଲା କ'ଣ ସେହି ସମାୟନ ପ୍ରକ୍ରିୟା ଯେଉଁଠାରେ କ'ଣ ଅଛି ଏଇଟା ଗୋଟିଏ ଡିମ୍ବାଣୁ ଯାହାର ନାମ କ'ଣ ମାନେ ଏଇଟା ହେଲା ଗୋଟିଏ କ'ଣ ସ୍ତ୍ରୀ ଯୁଗ୍ମକ। ଠିକ୍ ଅଛି, ଡିମ୍ବାଣୁ ତା ଆଡ଼କୁ କିଏ ଆସୁଛି ଏଇଟା ଏଇଟା ହେଲା କ'ଣ ପୁଂ ଯୁଗ୍ମକ ବା ସ୍ପର୍ମ। ଠିକ୍ ଅଛି, ଏହା ସହିତ କେବଳ ଗୋଟିଏ ମାନେ ଶୁକ୍ରାଣୁ ଏହା ସହିତ ମିଳନ ହୋଇଥାଏ ଏବଂ କ'ଣ ସୃଷ୍ଟି କରିଥାଏ ଗୋଟିଏ ଜାଇଗୋଟ ବା ଯାହାକୁ ଯୁଗ୍ମ ଜ ବୋଲି କୁହାଯାଇଥାଏ। ଠିକ୍ ଅଛି, ସମାନ ପ୍ରକ୍ରିୟାକୁ ଆଉ ଭଲ ଭାବରେ ବୁଝିବା ପାଇଁ ଆମେ ଦେଖ କ'ଣ କରିବା, ଦେଖ ପୁରୁଷ ଠାରୁ କ'ଣ
କ'ଣ ଥାଏ ପୁରୁଷର ପୁରୁଷ ଜନନ ଗ୍ରନ୍ଥି ଯାହାକୁ କ'ଣ ବୋଲି କୁହାଯାଏ ଅଣ୍ଡକୋଷ, ମହିଳାର ଜନନ ଗ୍ରନ୍ଥିକୁ କ'ଣ ବୋଲି କୁହାଯାଏ ଡିମ୍ବକୋଷ। ଠିକ୍ ଅଛି, ଏଇ ଅଣ୍ଡକୋଷରୁ କ'ଣ ସୃଷ୍ଟି ହୁଏ ପୁଂଯୁଗ୍ମକ, ଯାହାକୁ କ'ଣ ବୋଲି କୁହାଯାଏ ଶୁକ୍ରାଣୁ ବା ସ୍ପର୍ମ ବୋଲି କୁହାଯାଏ। ସେହି ପ୍ରକାର ଏଇ ଯେଉଁ ସ୍ତ୍ରୀ କ'ଣ ମାନେ ଜନନ ଯେଉଁ ଗ୍ରନ୍ଥି ଅଛି ସେଥିରୁ କ'ଣ ତିଆରି ହୋଇଥାଏ ସ୍ତ୍ରୀଯୁଗ୍ମକ, ବା ତାକୁ କ'ଣ ବୋଲି ଆମେ କହିଥାଉ ଡିମ୍ବାଣୁ ବା ଓଭମ୍ ବୋଲି କହିଥାଉ। ଠିକ୍ ଅଛି, ଏହି ଶୁକ୍ରାଣୁ ଏବଂ ଡିମ୍ବାଣୁର ଯେତେବେଳେ ସମାୟନ ଘଟିଥାଏ, ଠିକ୍ ଅଛି, କ'ଣ ସୃଷ୍ଟି ହୁଏ ଯୁଗ୍ମଜ ସୃଷ୍ଟି ହୁଏ। ଠିକ୍ ଅଛି, ଯୁଗ୍ମଜ ସୃଷ୍ଟି ହେଲା ପରେ କ'ଣ ହୁଏ ତା'ର ମାନେ ଜାଗାରେ ମନେ ରଖିବ ଗୋଟିଏ କ'ଣ, ଏଇ ଯେଉଁ ଶୁକ୍ରାଣୁ ଏଇ ଯେଉଁ ଡିମ୍ବାଣୁ ଦେଖୁଛୁ ଏହା ଗୋଟିଏ କ'ଣ ଏକ କୋଷ। ଠିକ୍ ଅଛି, ଏକ କୋଷରେ ଗଢ଼ା ହୋଇଥାଏ। ଯେତେବେଳେ ଏହି ଶୁକ୍ରାଣୁ ଏବଂ ଡିମ୍ବାଣୁ ସେମାନଙ୍କ ସମାୟନ ହୁଏ କ'ଣ ହୁଏ, କେବଳ ତା'ର ଯେଉଁ ନ୍ୟଷ୍ଟି ଯେଉଁ ଯେମିତି ଗୁଣସୂତ୍ର ପଦାର୍ଥ ଥାଏ ନା ସେହି ପଦାର୍ଥ ଗୁଡ଼ାକ କ'ଣ ହୁଅନ୍ତି ମିଳିତ ହୁଅନ୍ତି, ମାନେ ଶୁକ୍ରାଣୁର ତା'ର ମାନେ ନ୍ୟଷ୍ଟି ହିଁ କାହା ଭିତରକୁ ଯାଇଥାଏ ଡିମ୍ବାଣୁ ଭିତରକୁ ଯାଇଥାଏ ଏବଂ ଯୁଗ୍ମଜ ସୃଷ୍ଟି ହୋଇଥାଏ। ମାନେ ଯେଉଁ ଯୁଗ୍ମଜ ସୃଷ୍ଟି ହେଲା ସେଇଟା ମଧ୍ୟ ଗୋଟିଏ କ'ଣ ଏକ କୋଷ। ଠିକ୍ ଅଛି, ଏଇ କୋଷ କ'ଣ ହୁଏ କହିଲି ଯୁଗ୍ମଜ କ'ଣ ହୁଏ ପରେ ବିକାଶ ହୋଇକି ତା'ର କ'ଣ ହୋଇଥାଏ ମାନେ ଗୋଟିଏ ଶିଶୁ କିମ୍ବା ଯେଉଁ ଛୁଆଟି ହୋଇଥାଏ। ଠିକ୍ ଅଛି, ମାନେ ସେ କେମିତି ହେବ ଯେତେବେଳେ ଯୁଗ୍ମଜର କ'ଣ ହେବ ମାନେ ବିଭିନ୍ନ ଏମିତି ବିଭାଜନ ହୋଇ ହୋଇଯିବ। ଠିକ୍ ଅଛି, ସେହି ପ୍ରକାର ମାନେ ବିଭିନ୍ନ ବିଭାଜନ ହୋଇକି ସେ ବଡ଼ ହେବ ଏବଂ ତାପରେ ଗୋଟିଏ କ'ଣ କରିବ ଗୋଟିଏ ଶିଶୁଟିଏ ହେବ। ଠିକ୍ ଅଛି, ତା'ର ଗୋଟିଏ ଅବସ୍ଥା ମଧ୍ୟ ଥାଏ ତାକୁ ଭ୍ରୂଣ ବୋଲି କହନ୍ତି। ଆଚ୍ଛା, ଏଇ ଯେଉଁ ସମାୟନ ପ୍ରକ୍ରିୟା ଦେଖିଲେ, ଠିକ୍ ଅଛି, ଏହା ବିଭିନ୍ନ ପ୍ରକାର ହୋଇଥାଏ। କେମିତି ମୁଖ୍ୟତଃ ଏହା ଦୁଇ ପ୍ରକାର ହୋଇଥାଏ। ଆମେ କିପରି ଏହା ଦେଖୁ, ଗୋଟିଏ ହୋଇଥାଏ କ'ଣ ବହି ସମାୟନ, ଆଉ ଗୋଟିଏ କ'ଣ ଅନ୍ତଃ ସମାୟନ। ବହି ସମାୟନ ମାନେ କ'ଣ ମାନେ ଡିମ୍ବାଣୁ ଓ ଶୁକ୍ରାଣୁ ମିଳନ ଯେତେବେଳେ ମାତୃ ଶରୀରର କ'ଣ ହେବ ବାହାରେ ହେବ। ଠିକ୍ ଅଛି, ମାନେ ଅନ୍ୟ ପରିବେଶରେ ହେବ ତା ଶରୀରକୁ ଛାଡ଼ିକି, ସେତେବେଳେ ଆମେ ସେହି ସମାୟନକୁ କ'ଣ ବୋଲି କହିପାରିବା, କ'ଣ କହିବା, ବହି ସମାୟନ କହିବା। ଏହା ମୁଖ୍ୟତଃ କେଉଁ ଜୀବମାନଙ୍କର ଦେଖାଯାଏ, ବେଙ୍ଗ, ମାଛ, ଷ୍ଟାରଫିସ୍ ମାନେ ମୁଖ୍ୟତଃ ଯେଉଁମାନେ ପାଣିରେ ବାସ କରନ୍ତି। ଠିକ୍ ଅଛି, ସେହି ପ୍ରକାର ଜୀବମାନଙ୍କରେ କ'ଣ ହୋଇଥାଏ ଏହି ପ୍ରକାର ବହିର୍ସମାୟନ ବା ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ହୋଇଥାଏ। ଠିକ୍ ଅଛି, ସେହି ପ୍ରକାର କ'ଣ ଅନ୍ତଃ ସମାୟନ ଗୋଟିଏ ହୋଇଥାଏ, ତାହା କ'ଣ ଏଇଟା ହେବ କ'ଣ ଅନ୍ତଃ ସମାୟନ। ଏଥିରେ କ'ଣ ହୁଏ ଦେଖ, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ବା ତା ଭିତରେ ଘଟିଥାଏ। ଠିକ୍ ଅଛି, ସେହି ପ୍ରକାରକୁ କ'ଣ ବୋଲି କୁହାଯାଏ ଅନ୍ତଃ ସମାୟନ କୁହାଯାଏ। ଯେମିତି ମଣିଷ, କୁକୁର, ବିରାଡ଼ି ଏମାନଙ୍କରେ କ'ଣ ହୁଏ ସେମିତି ଅନ୍ତଃ ସମାୟନ ହୋଇଥାଏ। ମାନେ ଯାହା ମାନେ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ସମସ୍ତଙ୍କଠାରେ ଏହି ପ୍ରକାର ସମାୟନ ହୋଇଥାଏ। ଆଚ୍ଛା, ଆମେ ଯେଉଁ ଏଇଟା କହୁଛେ କ'ଣ ମାତୃଶରୀର, ମାତୃଶରୀର କ'ଣ ହେବ ଆମେ କହିଲେ କ'ଣ ଲିଙ୍ଗୀୟ ଜନନରେ ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ପୁରୁଷ କ'ଣ ହୁଏ ସାମିଲ ହୁଅନ୍ତି। ଠିକ୍ ଅଛି, ମାନେ ମାତୃ ମାନେ କ'ଣ ଏଇଟା ଦୁଇଟା ତା'ର କ'ଣ ହେବ ମାତୃଶରୀର ହେବ, ମାନେ କେଉଁ ଶରୀରରେ ହେବ ମାନେ ମେଲ୍ରେ ହେବ ନା ଫିମେଲ୍ରେ ହେବ, ମେଲ୍ ମାନେ କ'ଣ ପୁରୁଷରେ ହେବ ନା ଫିମେଲ୍ ସ୍ତ୍ରୀରେ, କେଉଁ ଶରୀରରେ ଏଇ ଯେଉଁ ସମାୟନ ମାନେ ସଂଗଠିତ ହୋଇଥାଏ ଏହା ହୋଇଥାଏ କ'ଣ ମାନେ ମହିଳା ଶରୀର। ଠିକ୍ ଅଛି, ସେଇଟା ହେଲା କ'ଣ ମାତୃ ଶରୀର ଯେଉଁ ଜାଗାରେ କ'ଣ ହୁଏ ଏଇ ସମାୟନ ଘଟିଥାଏ, ଏଇ ଜିନିଷକୁ ମନେ ରଖିବ। ଏବେ ଦେଖିବା ସହ ଏଇ ଯେଉଁ କ'ଣ ଏଇ ଯେଉଁ ବହି ସମାୟନ କିପରି ହୋଇଥାଏ ଆମେ ଦେଖିବା ବେଙ୍ଗରେ। ବେଙ୍ଗ କେଉଁଠାରେ ରହିଥାଏ ଜାଣିଛ, ପୋଖରୀରେ ବା ପାଣି ଭିତରେ ରହିଥାଏ ନା ନାଇଁ। ଠିକ୍ ଅଛି, ମାନେ ସେଇ ଜାଗାରେ କ'ଣ ହୁଏ ଦେଖ, ତା ଶରୀର ଯେତେବେଳେ ପୁଂଯୁଗ୍ମକ ସୃଷ୍ଟି ହୁଏ ଏବଂ ସ୍ତ୍ରୀ ମାନେ ବେଙ୍ଗଠାରୁ ସ୍ତ୍ରୀଯୁଗ୍ମକ ଯେତେବେଳେ ସୃଷ୍ଟି ହୁଏ କ'ଣ ହୁଏ ସେମାନେ ତା'ର ସେଇ ଯୁଗ୍ମକକୁ ପାଣିରେ ଛାଣି ଦିଅନ୍ତି। ଠିକ୍ ଅଛି, ମାନେ ପାଣିରେ ଛାଣିଲା ପରେ ସେଇ ପୋଖରୀରେ କ'ଣ ହେବ ସେଇ ଯୁଗ୍ମକ ଗୁଡ଼ାକ ଭାସିବ। ଠିକ୍ ଅଛି, ଏବଂ ଯେତେବେଳେ ସେମାନେ ପାଖାପାଖି ହେବେ, ଠିକ୍ ଅଛି, ସେମାନେ ଯେତେବେଳେ ଲାଗିଯିବେ ସେମାନଙ୍କ ମିଳନ ଘଟିକି କ'ଣ ହେବ ଯୁଗ୍ମଜ ସୃଷ୍ଟି ହେବ ଏବଂ ପରେ ଭ୍ରୂଣରୁ କ'ଣ ହେବ ଗୋଟିଏ ନୂଆ ବେଙ୍ଗ ବା ତା'ର ଛୁଆ ସେଥିରେ କ'ଣ ହେବ ଜନ୍ମ ନେବ। ଠିକ୍ ଅଛି, ମାନେ ଏଇ ଜାଗାରେ କ'ଣ ଦେଖିଲ ଯେଉଁ ପୁଂଯୁଗ୍ମକ ଏବଂ ସ୍ତ୍ରୀଯୁଗ୍ମକ କ'ଣ ହେଲେ ପାଣିରେ ସମାୟନ ହେଲେ, ମାନେ ସେଇ ତା'ର ମାତୃ ଶରୀରରେ ହେଲେ କି ସମାୟନ ହେଲା କି ନାହିଁ କ'ଣ ହେଲା ଅନ୍ୟ ପରିବେଶରେ ଅନ୍ୟ ଜାଗାରେ ଯେମିତି ପୋଖରୀ ପାଣି ହେଲା। ଠିକ୍ ଅଛି, ଏହି ପ୍ରକାର ସମାୟନକୁ ବହି ସମାୟନ ବୋଲି କୁହାଯାଏ। ଏଇ ଚିତ୍ର ଦେଖୁଛ, ଠିକ୍ ଅଛି, ଏଇଟା ହେଲା କ'ଣ ମାନେ ଡିମ୍ବ ଗୁଡ଼ାକ ବେଙ୍ଗର। ଠିକ୍ ଅଛି, ମାନେ କ'ଣ ହୁଏ ଯେତେବେଳେ ସେଇ ଯୁଗ୍ମଜ ସୃଷ୍ଟି ହୁଏ ସେଇଟା କ'ଣ ଏକ କୋଷରେ ଥାଏ ନା ନାହିଁ। ଠିକ୍ ଅଛି, ସେମାନେ ଯେତେବେଳେ କ'ଣ ହୁଅନ୍ତି ବିଭାଜନ ହୋଇକି ଏମିତି ଡିମ୍ବ ମାନେ ତା'ର କୋଷ ବିଭାଜନ ହୋଇକି ଏମିତି ଡିମ୍ବରେ ପରିଣତ ହୁଅନ୍ତି। ଠିକ୍ ଅଛି, ସେହି ପ୍ରକାର ଏଇ ଚିତ୍ରରେ କ'ଣ ଦେଖାଯାଇଛି ଏଇଟା ହେଲା ସେଇ ବେଙ୍ଗର ଡିମ୍ବ।
ଏଇ ଡିମ୍ବରୁ କ'ଣ ହୁଏ ପରବର୍ତ୍ତୀ ସମୟରେ ବିଭାଜନ ଏବଂ ବିଭିନ୍ନ ତାର ବିକାଶ ହୋଇକି କ'ଣ ହୁଏ ଗୋଟିଏ ବେଙ୍ଗରେ ପରିଣତ ହୋଇଥାଏ। ଠିକ ଅଛି, ଏବେ ଦେଖିବା କ'ଣ ଭ୍ରୂଣର ବିକାଶ। ଭ୍ରୂଣ ମାନେ କ'ଣ, ଯେତେବେଳେ କ'ଣ ହେଲା ଯୁଗ୍ମଜ ସୃଷ୍ଟି ହେଲା ସମାନ ଦ୍ୱାରା, ଠିକ ଅଛି, ସେଇ ଯୁଗ୍ମଜ କ'ଣ ହେଲା ବିଭାଜନ ହୋଇ ହୋଇକି କେତେ ମାସ ପରେ କ'ଣ ହୋଇଥାଏ ସେଥିରେ ମାନେ ହାତ ଗୋଡ଼ ତା'ପରେ ମୁଣ୍ଡ ଆଖି ବୋଲି କ'ଣ ଅଙ୍ଗମାନେ କ'ଣ ହୋଇଥାଏ ସୃଷ୍ଟି ହୋଇଥାଏ। ଠିକ ଅଛି, ମାନେ ତାହା ମାନେ ସେତେ କାମ କରେନି, କେବଳ ସୃଷ୍ଟି ହୋଇଥାଏ। ଠିକ ଅଛି, ସେଇ ସମୟକୁ କ'ଣ ବୋଲି କୁହାଯାଏ, ସେଇ ଅବସ୍ଥାକୁ କ'ଣ କୁହାଯାଏ ଭ୍ରୂଣ ବୋଲି କୁହାଯାଏ। ଠିକ ଅଛି, ଏହା କ'ଣ ହୁଏ ତା'ପରେ କେତେ ମାସ ଗଲା ପରେ ସବୁ ଅଙ୍ଗର କ'ଣ ହୁଏ ଧୀରେ ଧୀରେ କ'ଣ ହୁଏ ବିକାଶ ଘଟିଥାଏ ଏବଂ କ'ଣ ହୁଏ ତାହା ଗୋଟିଏ ମାନେ ଗୋଟିଏ ଅବସ୍ଥାକୁ ଆସେ ଯାହାକୁ ଫିଟସ୍ ବା ଫୋଇଟସ୍ ବୋଲି କୁହାଯାଏ। ଠିକ ଅଛି, ଏଥିରେ ହାତ ଗୋଡ଼ ମୁଣ୍ଡ ଏମାନଙ୍କର ଯେଉଁ କାମ ଥାଏ ତାହା ଧୀରେ ଧୀରେ କାମ କରିବାକୁ ଆରମ୍ଭ ହୋଇଥାଏ। ଠିକ ଅଛି, ଏବଂ ତାପରେ ଯେଉଁ ଶିଶୁ ବା ଯେଉଁ ଜନ୍ମ ହୁଏ, ଠିକ ଅଛି, ଯେଉଁ ଫିଟସ୍ ଜନ୍ମ ହେଲା ପରେ ଆମେ ତାକୁ ଶିଶୁ ବା ତାକୁ ମାନେ କ'ଣ ଛୁଆ ବୋଲି ଆମେ କହିଥାଉ ନାହିଁ। ଠିକ ଅଛି, ଏଇ ଚିତ୍ର ଦେଖ ଭଲ ଭାବରେ ବୁଝିପାରିବ କ'ଣ ଏଇଟା ହେଲା ଗୋଟିଏ କ'ଣ ଯୁଗ୍ମଜ। ଠିକ ଅଛି, ଏହା କ'ଣ ହେଲା ଏମାନଙ୍କର ବିଭିନ୍ନ ଏମିତି ବିଭାଜନ ହୋଇ ହୋଇକି ଗୋଟିଏ ବହୁ କୋଷ ଆମେ କହିପାରିବା। ଠିକ ଅଛି, ତା ଭିତରେ ବହୁତ କୋଷ ଗୁଡ଼ାକ ହେଲା ସେଇ ତାହା ତାପରେ କ'ଣ ହେଲା ସେମାନଙ୍କର ବୃଦ୍ଧି ଘଟିକି କ'ଣ ହେଲେ ଭ୍ରୂଣରେ ପରିଣତ ହେଲା। ଦେଖ ଏଇ ଜାଗାରେ ଦେଖ ତା'ର ହାତ ମୁଣ୍ଡ ଏମିତି କ'ଣ ଛୋଟ ଛୋଟ ଯେଉଁ ଅଙ୍ଗ ଗୁଡ଼ାକ ଥାଏ ସେଇଗୁଡ଼ାକ କ'ଣ ସୃଷ୍ଟି ହେବାରେ ଲାଗିଛି। ଠିକ ଅଛି, ତାପରେ ଯେତେବେଳେ କ'ଣ ହୁଏ ସମ୍ପୂର୍ଣ୍ଣ ମାନେ ତା'ର ଅଙ୍ଗ ଗୁଡ଼ାକ ଯେତେବେଳେ ମାନେ ସୃଷ୍ଟି ହୋଇଯାଏ ମାନେ କାମ କରିବାକୁ ଲାଗେ ସେଇ ଅବସ୍ଥାକୁ ଆମେ କ'ଣ ବୋଲି କହିଥାଉ ଫିଟସ୍ ବୋଲି କହିଥାଉ। ଠିକ ଅଛି, ଏଇସବୁ ଅବସ୍ଥା ଗୁଡ଼ାକ ହେଲା ଏଇଟା ହେଲା କ'ଣ ମାନେ ଏହାଦ୍ୱାରା ଆମେ କ'ଣ ଜାଣିପାରୁଛେ ଭ୍ରୂଣର ବା ସେଇ ଯୁଗ୍ମଜରୁ କିପରି ଗୋଟିଏ ଛୁଆ ମାନେ ମାନେ ତା'ର ବିକାଶ ଘଟିଲା କିପରି ତା'ର ମାନେ ବୃଦ୍ଧି ହେଲା ତାହା ଆମେ ଜାଣିପାରିଲେ। ଏବେ ଦେଖିବା କ'ଣ, ଆଚ୍ଛା, ଲିଙ୍ଗ ନିର୍ଦ୍ଧାରଣ। ଠିକ ଅଛି, ଲିଙ୍ଗ ନିର୍ଦ୍ଧାରଣ ମାନେ କ'ଣ ଯେଉଁ ଛୁଆ ଯେଉଁ ହେଲା ମାନେ ଗୋଟିଏ ଯୁଗ୍ମଜରୁ କ'ଣ ଗୋଟେ ଛୁଆଟିଏ ହେଲା। ଠିକ ଅଛି, ଛୁଆ କ'ଣ ହୋଇଥାଏ ଝିଅ ପିଲା ହୋଇଥାଏ କିମ୍ବା ଗୋଟିଏ ପୁଅ ପିଲା ହୋଇଥାଏ ନା ନାହିଁ। ଠିକ ଅଛି, ମାନେ ପୁଅ ବା ଝିଅ କ'ଣ ହେବ କିପରି ମାନେ ସେଇଟା ହୋଇଥାଏ ତାକୁ ଆମେ କ'ଣ ବୋଲି କହିଥାଉ ଲିଙ୍ଗ ନିର୍ଦ୍ଧାରଣ। ଠିକ ଅଛି, ମାନେ ପୁଅ ଗୋଟିଏ ଲିଙ୍ଗ ଏବଂ ଝିଅ ଗୋଟିଏ ଲିଙ୍ଗ। ଠିକ ଅଛି, ତେଣୁ ପୁଅ ନା ଝିଅ କେମିତି ହୋଇଥାଏ ଦେଖ ତୁମେମାନେ ଜାଣିଛ କ'ଣ ଆମମାନଙ୍କ ଶରୀରର ପ୍ରତ୍ୟେକ କୋଷରେ କ'ଣ ଥାଏ ଗୁଣସୂତ୍ର ଥାଏ। ଠିକ ଅଛି, ନ୍ୟଷ୍ଟି ଭିତରେ କ'ଣ ଥାଏ ଗୁଣସୂତ୍ର ଥାଏ ପ୍ରତ୍ୟେକ କୋଷର ମାନେ ନ୍ୟଷ୍ଟି ଭିତରେ ଗୁଣସୂତ୍ର ଥାଏ। ଏଇ ଯେଉଁ ଗୁଣସୂତ୍ର ଥାଏ ସେଇ ଜିନିଷ ଉପରେ କିଏ ନିର୍ଭର କରେ ପୁଅ ନା ଝିଅ ହେବ ସେଇଟା ନିର୍ଭର କରିଥାଏ ମାନେ ଯେଉଁ ନିଷିକ୍ତ ସମାୟତ ଡିମ୍ବ ବା ଯେଉଁ ମାନେ କ'ଣ ଯୁଗ୍ମଜ ଅଛି। ଠିକ ଅଛି, ସେଥିରେ ଥିବା କ'ଣ ଗୁଣସୂତ୍ର ଉପରେ କିଏ ନିର୍ଭର କରିଥାଏ ପୁଅ ହେବ ନା ଝିଅ ହେବ ତାହା ନିର୍ଭର କରିଥାଏ। ଆଚ୍ଛା ଦେଖ ମଣିଷରେ ମଣିଷରେ କେତେ ସଂଖ୍ୟକ ଗୁଣସୂତ୍ର ଥାଏ 46 ଗୁଣସୂତ୍ର ଥାଏ ବା ଏହା ଯୋଡ଼ା ଆକାରରେ ଥାଏ। ଯୋଡ଼ା କରିଲେ କ'ଣ ହେବ 23 ଯୋଡ଼ା ହୋଇଥାଏ। ଠିକ ଅଛି, ମାନେ ଏଇ ଯେଉଁ ଗୁଣସୂତ୍ରଟି ଯେଉଁ ଅଛି ତା ଉପରେ କିଏ ନିର୍ଭର କରିବ ପୁଅ ହେବ ନା ଝିଅ କେମିତି ଦେଖ ଏଇ ଯେଉଁ 23 ଆମେ ଯୋଡ଼ା କହୁଛେ। ଠିକ ଅଛି, ମାନେ ଏଥିରୁ 22 ଯୋଡ଼ା ଯେଉଁ ଥାଏ ଗୁଣସୂତ୍ର ତାହା ସମାନ ଥାଏ। ଠିକ ଅଛି, କିନ୍ତୁ ଏଥିରେ କ'ଣ ଗୋଟିଏ ଯୋଡ଼ା ଯେଉଁ ଥାଏ ତାହା କ'ଣ ଥାଏ ଅସମାନ ଥାଏ। ଠିକ ଅଛି, ସେଇ ଯେଉଁ ଅସମାନ ଯେଉଁ ମାନେ ଗୁଣସୂତ୍ର ଯୋଡ଼ାକୁ କ'ଣ ବୋଲି କୁହାଯାଏ ଲିଙ୍ଗ ଗୁଣସୂତ୍ର ବୋଲି କୁହାଯାଏ। ଯେମିତି କ'ଣ ଦେଖ ମହିଳାରେ ଏହାକୁ ମାନେ ଏକ୍ସ ଏକ୍ସ ବୋଲି ସେଇ ଗୁଣସୂତ୍ରକୁ ମାନେ ସୂଚିତ କରାଯାଇଥାଏ ଏବଂ ପୁରୁଷରେ କ'ଣ କରାଯାଏ ଏକ୍ସ ଓ ୱାଇ ବୋଲି ଏହାକୁ ସୂଚିତ କରାଯାଇଥାଏ। ଦେଖ ଏଇ ଜାଗାରେ କ'ଣ ଅଛି ମାନେ ଅଲଗା ଅଛି ନା ନାହିଁ, ଏହାକୁ ଏଇ ଦୁଇଟିକୁ କ'ଣ କୁହାଯାଏ ଲିଙ୍ଗ ଗୁଣସୂତ୍ର କୁହାଯାଏ। ଏଇ ଦୁଇ ଜଣଙ୍କ ଉପରେ କ'ଣ ନିର୍ଭର କରିଥାଏ ଏଇ ଲିଙ୍ଗ ମାନେ। ଏବେ ଦେଖିବା ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର ଅଛି କିପରି ଭାବରେ ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ଠିକ ଅଛି, ସମାନ ସମୟରେ ଏହା ହୋଇଥାଏ କିପରି ଦେଖ ଏଇଟା କ'ଣ ପୁରୁଷ ଏବଂ ମହିଳା ଏମାନେ କ'ଣ ହେଲେ ପିତୃପିଢ଼ି ହେଲେ। ଠିକ ଅଛି, ମାନେ ଯାହାଠାରୁ କ'ଣ ହୁଏ ମାନେ ଛୁଆ ଜନ୍ମ ହୁଏ। ଠିକ ଅଛି, ମାନେ ଏମାନେ ହେଲେ କ'ଣ ପିତୃପିଢ଼ି, ଏମାନଙ୍କ ଶରୀରରେ କେତେ ଯୋଡ଼ା ଥାଏ କହିଥିଲି 23 ଯୋଡ଼ା ଥାଏ କ'ଣ
ଗୁଣସୂତ୍ର ଠିକ୍ ଅଛି, ଯେଉଁଥିରୁ ଗୋଟିଏ ଯୋଡ଼ାକୁ କ'ଣ ବୋଲି କୁହାଯାଏ, ଏଇ ଏକ୍ସ ଏକ୍ସ ୱାଇ ଥିବା ଗୁଣସୂତ୍ରକୁ କ'ଣ ବୋଲି କୁହାଯାଏ, କେଉଁ ଯୋଡ଼ା ଲିଙ୍ଗ ଗୁଣଯୋଡ଼ ମାନେ ଲିଙ୍ଗ ଗୁଣସୂତ୍ର, ସେହି ପ୍ରକାର ମାନେ ମହିଳାରେ କ'ଣ ଥାଏ ଏକ୍ସ ଏକ୍ସ ଗୁଣସୂତ୍ର ଥିବାକୁ କ'ଣ କୁହାଯାଏ ମାନେ ଲିଙ୍ଗ ଗୁଣସୂତ୍ର ଠିକ୍ ଅଛି। ଯେତେବେଳେ ମାନେ କ'ଣ ହୁଏ ମାନେ ଯୁଗ୍ମକ ଯେତେବେଳେ ମାନଙ୍କ ଶରୀରରେ କ'ଣ ହୁଏ ତିଆରି ହୁଏ ବା ସୃଷ୍ଟି ହୁଏ, ସେତିକି ବେଳେ କ'ଣ ହୁଏ ଗୋଟିଏ ଗୋଟିଏ ମାନେ ଯୁଗ୍ମକରେ କ'ଣ ହୁଏ କେତେ କରେ ଏକ୍ସ ଆସେ କେତେ କରେ ଏମିତି ୱାଇ ମାନେ ସେଇ ଗୁଣସୂତ୍ର ଆସିଥାଏ ଠିକ୍ ଅଛି। କାହାର ପୁରୁଷର ସେହି ପ୍ରକାର ମହିଳାରେ କ'ଣ ହୁଏ ମାନେ ଏହା କ'ଣ ଯେଉଁ ଯୁଗ୍ମକ ତିଆରି ହେଲେ ସେଥିରେ ସବୁ କ'ଣ ଥିବ ଏକ୍ସ ଥିବ ଠିକ୍ ଅଛି। ତାପରେ କ'ଣ ହେବ ଯେତେବେଳେ କୌଣସି ମାନେ କ'ଣ ଯେଉଁଟି ଏକ୍ସ ଗୁଣସୂତ୍ର ବହନ କରିଥିବ କାହାର ପୁଙ୍ଗ ଯୁଗ୍ମକ ଏବଂ ଏକ୍ସ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ କ'ଣ କରିଥିବ ଏକ୍ସ ଗୁଣସୂତ୍ର ବହନ କରିବ, ସେହି ଯୁଗ୍ମକର ଯେତେବେଳେ ମିଳନ ଘଟି ଯେତେବେଳେ ଯୁଗ୍ମଜ ଗଠନ କରିବେ ସେହି ପ୍ରକାର ମାନେ କୋଷରେ କେଉଁ ପ୍ରକାର ମାନେ ଯୋଡ଼ା ତିଆରି ହେବ ଠିକ୍ ଅଛି। ଏକ୍ସ ଏକ୍ସ ଥିବା ଗୁଣସୂତ୍ର ଯୋଡ଼ା ତିଆରି ହେବ ସେହି ପ୍ରକାର କ'ଣ ହେବ ଯେଉଁଥିରେ କ'ଣ ହେବ ପୁରୁଷ ବା ପୁଙ୍ଗ ଯୁଗ୍ମକରେ ୱାଇ ଗୁଣସୂତ୍ର ଥିବା କ'ଣ ହେବ ଯୁଗ୍ମକ ଯୁଗ୍ମ କଟି ଯେତେବେଳେ କ'ଣ ଥିବ ମହିଳାର ଏକ୍ସ ମାନେ କ'ଣ ତା'ର ଗୁଣସୂତ୍ର ଥିବା ଯୁଗ୍ମକ ସହିତ ଯେତେବେଳେ ମିଳନ ହେବ ସେଇଟା କି ପ୍ରକାର ଯୋଡ଼ା ତିଆରି କରିବ ଏକ୍ସ ୱାଇ ଠିକ୍ ଅଛି। ମାନେ ଏଇ ଯେଉଁ ଦୁଇ ପ୍ରକାର ଯୋଡ଼ା ଯେଉଁ ତିଆରି ହେଲା କ'ଣ ଏକ୍ସ ଏକ୍ସ ଏବଂ ଏକ୍ସ ୱାଇ, ଆମେ କ'ଣ କହିଲେ ପୁରୁଷର ଗୋଟିଏ ଯେଉଁ ଯୋଡ଼ା ଥାଏ ସେଇଟା ଏକ୍ସ ୱାଇ ହୁଏ ଏବଂ ମହିଳାର କ'ଣ ଥାଏ ଏକ୍ସ ଏକ୍ସ ଠିକ୍ ଅଛି। ମାନେ ଏହି ପ୍ରକାର ଯେଉଁ ଏକ୍ସ ଏକ୍ସ ଯେଉଁ ଯୁଗ୍ମ ଜ ଯେଉଁ ଗଠନ ହେବ ଠିକ୍ ଅଛି, ସେଇ ଯୁଗ୍ମ ଜରୁ ଠିକ୍ ଅଛି ଯେଉଁ ମାନେ ଶିଶୁଟିଏ ଯେଉଁ ମାନେ କ'ଣ ହେବ ହେବ ସେଇ ଶିଶୁଟି କ'ଣ ହେବ ଗୋଟିଏ ଝିଅ ହେବ, ଏବଂ ଯେଉଁ ଯୁଗ୍ମଜରେ କ'ଣ ଥିବ ଏକ୍ସ ୱାଇ ଗୁଣସୂତ୍ର ଯୋଡ଼ା ଥିବ ଠିକ୍ ଅଛି, ସେହି ମାନେ ଯୁଗ୍ମଜ ପରେ କ'ଣ ହେବ ମାନେ ବିକାଶ ଘଟିକି ତା'ର ମାନେ କେଉଁ ପ୍ରକାର ଶିଶୁଟି ହେବ ଗୋଟି ପୁଅଟି ହେବ ଠିକ୍ ଅଛି। ମାନେ ଏଥିରୁ ଆମେ କ'ଣ ଜାଣିପାରିଲେ ଏଇ ଯେଉଁ ପୁଅ ବା ଝିଅ ଯେଉଁ ହେଉଛି ଠିକ୍ ଅଛି ତାହା କାହା ଉପରେ ନିର୍ଭର କରୁଛି, ପୁରୁଷ ଉପରେ ନିର୍ଭର କରି ତା'ର ମାନେ ଗୁଣସୂତ୍ର ଉପରେ ନିର୍ଭର କରୁଛି ନା ନାହିଁ, ମହିଳା ଉପରେ ନିର୍ଭର କରୁଛି କି ନାହିଁ। ତୁମେମାନେ କ'ଣ ଜାଣିଛ ଆମ ସମାଜରେ ପ୍ରାୟ କ'ଣ କହିଥାନ୍ତି, ଗୋଟିଏ ମହିଳାକୁ ଦୋଷ ଦିଅନ୍ତି ନା ନାହିଁ ପୁଅ ଜନ୍ମ ହେଉନାହିଁ ବୋଲି ଠିକ୍ ଅଛି, କିନ୍ତୁ ତା'ର ଏକ୍ଚୁଆଲ ମାନେ ତା'ର କାରଣଟି କ'ଣ ଏହା ପୁରୁଷ ଉପରେ ନିର୍ଭର କରିଥାଏ ଠିକ୍ ଅଛି। ତେଣୁ ମହିଳାକୁ ଏମିତି ଦୋଷ ନ ଦେବା ଉଚିତ ଠିକ୍ ଅଛି। ମାନେ ଆମେ କ'ଣ ବୁଝିଲେ ପୁଅ ବା ଝିଅ କେମିତି ହୁଏ, ଗୋଟିଏ ଶୁକ୍ରାଣୁ ଠିକ୍ ଅଛି ଯାହା ଯଦି ୱାଇ ଗୁଣସୂତ୍ର ବହନ କରିଥିବ ଯେତେବେଳେ ଏକ୍ସ ଡିମ୍ବାଣୁ ସହିତ କ'ଣ ହେବ ଯେତେବେଳେ ମିଳନ ହେବ ଠିକ୍ ଅଛି, ତାହା କ'ଣ ହେବ ଏକ୍ସ ୱାଇ ଯୋଡ଼ା ତିଆରି କରିବ, ଯାହାଦ୍ୱାରା କ'ଣ ସେହି ଶିଶୁଟି ପୁଅଟିଏ ହେବ। ଯେତେବେଳେ ଏକ୍ସ କ୍ରୋମୋଜୋମ୍ ଥିବା ଶୁକ୍ରାଣୁଟି ଯେତେବେଳେ ଏକ୍ସ କ୍ରୋମୋଜୋମ୍ କ୍ରୋମୋଜୋମ୍ ମାନେ କ'ଣ ଗୁଣସୂତ୍ର ଠିକ୍ ଅଛି, ଗୁଣସୂତ୍ର ବହନ କରିବା ସଙ୍ଗେ ଯେତେବେଳେ ମିଳନ ହେବ ଡିମ୍ବାଣୁ ସହିତ ଠିକ୍ ଅଛି, ସେତେବେଳେ ଯେଉଁ ମାନେ କ'ଣ ହେବ ଏକ୍ସ ଏକ୍ସ ଯେଉଁ ବହନ କରିଥିବା ଯୁଗ୍ମ ଯେଉଁ ସୃଷ୍ଟି ହେବ ଯେଉଁଥିରୁ ଗୋଟିଏ ଯେଉଁ ଶିଶୁ ହେବ ସେଇଟା ଗୋଟିଏ କ'ଣ ହେବ ଝିଅଟିଏ ହେବ। ଠିକ୍ ଅଛି, ଆମେ ଜାଣିପାରିବା ପୁଅ ବା ଝିଅ କାହା ଉପରେ ନିର୍ଭର କରିଥାଏ, ପୁରୁଷର ତା'ର ଗୁଣସୂତ୍ର ଉପରେ ନିର୍ଭର କରିଥାଏ ଠିକ୍ ଅଛି। ଏଇଟା ଗଲା ମନୁଷ୍ୟର କ'ଣ ପ୍ରଜନନ ବା ଜନନ ପ୍ରକ୍ରିୟା। ସେହି ପ୍ରକାର କ'ଣ ହୋଇଥାଏ କୁକୁଡ଼ା ଯେଉଁ କ'ଣ ଅଣ୍ଡା ଦେଲା ବେଳକୁ ତା'ର ମାନେ ସେଇଟା ହେଲା କ'ଣ ଭ୍ରୂଣ ଅବସ୍ଥା ଠିକ୍ ଅଛି, ସେଥିରେ କ'ଣ ହୁଏ ପ୍ରାୟ 60,000 କୋଷ ସେଥିରେ ଥାଏ ଠିକ୍ ଅଛି। ତା'ପରେ କ'ଣ ହୁଏ ମାନେ ତା'ର କ'ଣ ଗୋଟିଏ ଆବରଣଟେ ଥାଏ ନା ନାହିଁ ସେ ଠିକ୍ ଅଛି, ଯେତେବେଳେ ସେ ବାୟୁ ସଂସ୍ପର୍ଶରେ ଆସିଥାଏ ସେତେବେଳେ କ'ଣ ହୁଏ କଠିନ ଏବଂ ଭଙ୍ଗୁର ଖୋଲପାରେ ପରିଣତ ହୋଇଥାଏ ଠିକ୍ ଅଛି। ତା'ପରେ କ'ଣ କହିଲେ ସେଇ ମାଈ କୁକୁଡ଼ା ତା ଉପରେ ସେ ଉଷୁମାଇକି କ'ଣ ହୁଏ ସେଥିରୁ ଚିଆଁ ମାନେ ଚିଆଁରେ ପରିଣତ ହୁଏ ନା ନାହିଁ ସେଇ ମାନେ ଅଣ୍ଡା ଠାରୁ। ଏହି ପ୍ରକାର କ'ଣ କରେ କୁକୁଡ଼ା ନିଜର ମାନେ ବଂଶ ବିସ୍ତାର ବା ସେହି ପ୍ରକାର ତା'ର ଭ୍ରୂଣର ବିକାଶ କରିଥାଏ ଠିକ୍ ଅଛି। କୁକୁଡ଼ା ପରି ସେମିତି ଆଉ କିଏ ବେଙ୍ଗ ବେଙ୍ଗ ତା'ର ଭ୍ରୂଣର ବିକାଶ କିପରି କରେ ଦେଖ, ଡିମ୍ବ ଥିଲା ଠିକ୍ ଅଛି, ଏଇଟା ଡିମ୍ବ ମାନେ କ'ଣ ତାହା ପୁଙ୍ଗ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯେଉଁ ଯୁଗ୍ମ ଜ ହୁଏ ସେଥିରୁ କ'ଣ ହୁଏ ତାହା ଟିକିଏ ବୃଦ୍ଧି ମାନେ ସେଇ କ'ଣ ମାନେ ସେଇ ଯୁଗ୍ମ ଜର ବୃଦ୍ଧି ହୋଇକି ଡିମ୍ବ ହୁଏ, ସେଇ ଡିମ୍ବଟି କ'ଣ ହୁଏ ଫୁଟି ବେଙ୍ଗ ଫୁଲାରେ ପରିଣତ ହୁଏ ଠିକ୍ ଅଛି। ତମେ ଦେଖିଛ ନା ଏମିତି ପୋଖରୀରେ ବେଙ୍ଗ ଫୁଲା ଗୁଡ଼ାକ ବୁଲୁଥାନ୍ତି ଠିକ୍ ଅଛି, ସେଇଟା ହେଲା କ'ଣ ବେଙ୍ଗର ଗୋଟିଏ ଅବସ୍ଥା ଠିକ୍ ଅଛି। ତାହା ପରବର୍ତ୍ତୀ ସମୟରେ ଏମିତି କ'ଣ ହୁଏ ବିଭିନ୍ନ ତା'ର ପରିବର୍ତ୍ତନ ଘଟି ଶରୀରରେ କ'ଣ ହୁଏ ଗୋଟିଏ ବେଙ୍ଗରେ ପରିଣତ ହୋଇଥାଏ ଠିକ୍ ଅଛି। ଆଚ୍ଛା
ଆମେ ଯେଉଁ ବେଙ୍ଗର ଦେଖିଲେ ତାପରେ କୁକୁଡ଼ା ହଉ କିମ୍ବା ମନୁଷ୍ୟ ଆମେ କ'ଣ ଦେଖିଲେ ବିଭିନ୍ନତାର ମନୁଷ୍ୟର ନାହିଁ ମୁଖ୍ୟତଃ ଆମେ କେଉଁ ଜାଗା ଦେଖୁଛୁ ଦେଖ ବେଙ୍ଗ ଜାଗାରେ କ'ଣ ଦେଖୁଛି ପ୍ରଥମେ କ'ଣ ଥିଲା ଡିମ୍ବ ଥିଲା ଦେଖ ଡିମ୍ବଟି ଫାଟି କିମ୍ବା ଯେମିତି କୁକୁଡ଼ା ଯେମିତି ତା'ର ଅଣ୍ଡାକୁ ଫଟାଇ କ'ଣ ବାହାର କରୁ ସେଥିରେ ଛୁଆ ବାହାର କରିଥାଏ ଠିକ୍ ଅଛି ସେହି ପ୍ରକାର ବେଙ୍ଗ କ'ଣ କରିଥାଏ ବେଙ୍ଗ ଫୁଲା ମାନେ ସେଥିରୁ ବାହାରେ ଠିକ୍ ଅଛି ସେଇ ବେଙ୍ଗ ଫୁଲାରୁ କ'ଣ ହୁଏ ତାପରେ ଦେଖ ଏଇ ବିଭିନ୍ନ ଏଇଟା ହେଲା ସେଇ ବେଙ୍ଗର ଅବସ୍ଥା ଠିକ୍ ଅଛି ଏ ଜାଗାରେ ପ୍ରତ୍ୟେକରେ ଦେଖ ପ୍ରଥମେ ତା'ର କ'ଣ ହେଲା ଗୋଡ଼ ବାହାରିଲା ଠିକ୍ ଅଛି ଲାଞ୍ଜ ଅଛି ସେଇ ଲାଞ୍ଜଟି ଦେଖ ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଛି ଠିକ୍ ଅଛି ପରେ ଅଛି କି ନାହିଁ ସେମିତି ତା'ର ଧୀରେ ଧୀରେ ଗୋଡ଼ ହେଲା ତାପରେ ହାତ ସୃଷ୍ଟି ହେଲା ଠିକ୍ ଏହି ଏ ପ୍ରକାର ବିଭିନ୍ନ ଅବସ୍ଥାକୁ ସେ ଅତିକ୍ରମ କରିକି ଗୋଟିଏ ସମ୍ପୂର୍ଣ୍ଣ ବେଙ୍ଗରେ ପରିଣତ ହେଲା ଠିକ୍ ଅଛି ମାନେ ଏହି ପ୍ରକାର ମାନେ ଜୀବନରେ ମାନେ ପ୍ରତ୍ୟେକ ଜୀବର ମାନେ ତା'ର ମାନେ ଯୁଗ୍ମ ଜରୁ ସେଇ ଯେଉଁ ମାନେ କ'ଣ ତା'ର ବୟ ଅବସ୍ଥା ଠିକ୍ ଅଛି ତା'ର ସମ୍ପୂର୍ଣ୍ଣ ଯେଉଁ ମାନେ ବିକାଶ ଯେଉଁଠାରେ ହୋଇଥାଏ ସେ ଜିନିଷକୁ ପାଇବାକୁ ତା'ର କ'ଣ ବିଭିନ୍ନ ଅବସ୍ଥାକୁ ସେ ମାନେ ଅତିକ୍ରମ କରିକି ଆସିଥାଏ ଠିକ୍ ଅଛି ସେହି ପ୍ରକାର ମାନେ ମାନେ କ'ଣ ତା'ର ବିକାଶରେ ଠିକ୍ ଅଛି ମାନେ ବିଭିନ୍ନ ଯେଉଁ ଅବସ୍ଥା ଥାଏ ସେଇଟାକୁ କ'ଣ କୁହାଯାଏ ତା'ର ରୂପାନ୍ତରଣ କୁହାଯାଏ ଠିକ୍ ଅଛି ମାନେ କ'ଣ ଆମେ ବିଭିନ୍ନ ପ୍ରାଣୀମାନଙ୍କୁ କ'ଣ ତା'ର ଭ୍ରୂଣର ଯେଉଁ ବିକାଶ ହେଉଛି ଠିକ୍ ଅଛି ତା'ର କ'ଣ ସେଥିରେ ଭିନ୍ନତା ଦେଖାଯାଉଛି ଠିକ୍ ଅଛି ଯେମିତି ବେଙ୍ଗରେ ଦେଖାଦେଲା ସେହି ପ୍ରକାର ପ୍ରଜାପତିରେ ମଧ୍ୟ ଦେଖାଯାଏ ଆଉ କେତେକ ପ୍ରାଣୀରେ ମଧ୍ୟ ସେମିତି ଦେଖାଯାଏ ସେହି ମାନେ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ ରୂପାନ୍ତରଣ କୁହାଯାଏ ପ୍ରଥମେ ଦେଖିବା ବେଙ୍ଗର ମାନେ ତା'ର କିପରି ଅବସ୍ଥା ମାନେ ଗୁଡ଼ାକ ଥାଏ ଯେମିତି ଡିମ୍ବ ପ୍ରଥମେ ହେଲା ବେଙ୍ଗ ଫୁଲା ତା'ପରେ ତା'ର ବୟପ୍ରାପ୍ତ ଅବସ୍ଥା ଆସିଥାଏ ଠିକ୍ ଅଛି ଏଇ ଚିତ୍ର ଦେଖିକି ତୁମେ ଭଲ ଭାବରେ ବୁଝିପାରିବ ରୂପାନ୍ତରଣ ମାନେ କ'ଣ ଦେଖ ପ୍ରଥମେ କ'ଣ ଥିଲା ଗୋଟିଏ ବେଙ୍ଗଟେ ଥିଲା ଠିକ୍ ଅଛି ତାହା କ'ଣ କଲା ସମାନ ପ୍ରକ୍ରିୟା ଦ୍ୱାରା ଯୁଗ୍ମ ମାନେ ଗଠନ କଲା ସେଥିରୁ କ'ଣ ହେଲା ଡିମ୍ବ ସୃଷ୍ଟି ହେଲା ସେଇ ଡିମ୍ବ ପ୍ରତ୍ୟେକ ଡିମ୍ବରୁ କ'ଣ ହେବ ଏବେ ଏଇଟା ହେଲା ଗୋଟିଏ ଗୋଟିଏ ଡିମ୍ବ ସେଇ ଡିମ୍ବରେ କ'ଣ ହେଲା ମାନେ ସେଇଥିରୁ ଭ୍ରୂଣ ମାନେ ସୃଷ୍ଟି ହେଲା ଭ୍ରୂଣରୁ କ'ଣ ହେଲା ତା'ର ବିକାଶ ଘଟିକି ସେଥିରେ ଦେଖ ଏଇ ଛୋଟ ଛୋଟ ଏମିତି ସେ ଡିମ୍ବ ଭିତରେ କ'ଣ ଅଛି ଛୋଟ ଛୋଟ ମାନେ ତା'ର ଗୋଟିଏ ଅବସ୍ଥାକୁ ପହଞ୍ଚାଇ ଠିକ୍ ଅଛି ସେଇ ଡିମ୍ବରୁ ବାହାରିକି କ'ଣ ହୋଇଛନ୍ତି ତା'ପରେ ବେଙ୍ଗ ଫୁଲା ଠିକ୍ ଅଛି ତା'ପରେ ସେଇ ବେଙ୍ଗ ଫୁଲରୁ ଗୋଡ଼ ହାତ ତା'ର ଲାଞ୍ଜ ଏମିତି ଛିଡ଼ିକି କ'ଣ ହେଲା ପୁଣି ଗୋଟିଏ ମାନେ ସେଇ ଯେମିତି ବେଙ୍ଗଟିଏ ଥିଲା ସେପରି ତା'ର ପୂର୍ଣ୍ଣ ତା'ର ବିକାଶ ଘଟିକି ବେଙ୍ଗରେ ପରିଣତ ହେଲା ଠିକ୍ ଅଛି ମାନେ ଏଇଟା ହେଲା କ'ଣ ବେଙ୍ଗର ତା'ର ଜୀବନ ପ୍ରକ୍ରିୟା ଠିକ୍ ଅଛି ଯେଉଁଥିରେ ସେ କ'ଣ କରୁଛି ତା'ର ବିଭିନ୍ନ ଅବସ୍ଥାକୁ ସେ ଅତିକ୍ରମ କରୁଛି ବା ତା'ର ରୂପାନ୍ତରଣ ଘଟୁଛି ଏହି ପ୍ରକାରକୁ ଆମେ କହିଥାଉ କ'ଣ ଜୀବର ରୂପାନ୍ତରଣ ପ୍ରକ୍ରିୟା ସେମିତି କ'ଣ ପ୍ରଜାପତିର ରୂପାନ୍ତରଣ ଦେଖ କେମିତି ହୁଏ ପ୍ରଜାପତି ବା ରେଶମ କୀଟ ମଧ୍ୟ ସେମିତି କରିଥାନ୍ତି ଦେଖ ଏମାନେ କ'ଣ କରନ୍ତି ଏଇଟା ହେଲା କ'ଣ ପ୍ରଜାପତି ଠିକ୍ ଅଛି ଏହା କ'ଣ କରେ ଅଣ୍ଡା ଦିଏ ବା ସେମାନଙ୍କର ଯୁଗ୍ମ ଗଠନ ହେବ ତା'ପରେ ସେମାନଙ୍କର ବିଭିନ୍ନ ଉପାୟରେ ସମାନ ହୋଇକି କ'ଣ ହେବ ଅଣ୍ଡା ସୃଷ୍ଟି କରିବ ବା ଡିମ୍ବ ଦେବ ଠିକ୍ ଅଛି ସେଇଟା କ'ଣ ହେବ ଧୀରେ ଧୀରେ ମାନେ ଲାର୍ଭା ବା କହନ୍ତି ନା ନାହିଁ ଯେଉଁ ଏଇଟା ଦେଖାଯାଉଛି ଏଇଟା ହେଲା ସେଇ ଲାର୍ଭା ଅବସ୍ଥା ଠିକ୍ ଅଛି ସେଇ ଅବସ୍ଥାରୁ କ'ଣ ହେବ ପିପା ଅବସ୍ଥାକୁ ଏମିତି ପିପାରୁ ପୁଣି ଥରେ ସେ ଭିତରୁ କ'ଣ ଗୋଟେ ପ୍ରଜାପତିଟି ବାହାରିଥାଏ ସେମିତି ରେଶମ କୀଟରେ ମଧ୍ୟ ହୋଇଥାଏ ଏହା ମଧ୍ୟ କ'ଣ ଦେଖିଲେ ଆମେ ଏଠାରେ ମାନେ ବିଭିନ୍ନ ମାନେ ଆମ ଜୀବମାନଙ୍କର କ'ଣ ତାଙ୍କ ଭ୍ରୂଣର ବିକାଶ ହେଉଛି ବା ତାଙ୍କ ଶରୀରର ଯେଉଁ ବିଭିନ୍ନ ଯେଉଁ କ'ଣ ବିକାଶର ଯେଉଁ ଅବସ୍ଥା ଗୁଡ଼ାକ ଅଛି ସେହି ପ୍ରକାରକୁ କ'ଣ ବୋଲି କୁହାଯାଏ ରୂପାନ୍ତରଣ ବୋଲି କୁହାଯାଏ ମାନେ ଆମେ କ'ଣ କହିପାରିବା ରୂପାନ୍ତରଣକୁ ବେଙ୍ଗ ଫୁଲାରେ ହେଉ ବା ପ୍ରଜାପତିରେ ହେଉ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସିଥାଏ ଏହି ପରିବର୍ତ୍ତନକୁ ରୂପାନ୍ତରଣ କୁହାଯାଏ ମଣିଷରେ ସେମିତି ରୂପାନ୍ତରଣ ହୁଏ ନାହିଁ ତାହା ମାନେ ସେହି ଶରୀରରେ ମାତୃ ଶରୀର ହିଁ ତା'ର ସବୁ ସେହି ଅବସ୍ଥା ଗୁଡ଼ାକ ସେ ମାନେ ଅତିକ୍ରମ କରିକି ଆସିଥାଏ ତେଣୁ ବାହାରେ ଆମେ ସେମିତି ତା'ର କୌଣସି ରୂପାନ୍ତର ଦେଖିଥାଉ ନାହିଁ ଏବେ ଦେଖିବା କ'ଣ ଟେଷ୍ଟ ଟ୍ୟୁବ୍ ବେବି ଟେଷ୍ଟ ଟ୍ୟୁବ୍ ମାନେ କ'ଣ ଟେଷ୍ଟ ଟ୍ୟୁବ୍ ମାନେ ଜାଣିଛୁ ନା ନାହିଁ ମାନେ ତୁମେ ଯେତେବେଳେ ବିଜ୍ଞାନଗାରରେ ଯାଅ ବା ତୁମେ ଲ୍ୟାବ୍ ତୁମ ସ୍କୁଲ୍ରେ ଯାଅ ସେତେବେଳେ କ'ଣ ଟେଷ୍ଟ ଟ୍ୟୁବ୍ ମାନେ ଦେଖିଛ ଠିକ୍ ଅଛି ବେବି ମାନେ କ'ଣ ଗୋଟିଏ ଶିଶୁରେ ଆଉ ସେ ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ ବୁଝୁଛ ତୁମେ ଟେଷ୍ଟ ଟ୍ୟୁବ୍ରେ ବେବିଟି କରିବା କି ନାହିଁ ସେମିତି ହୁଏ ନାହିଁ ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ ଦେଖ କ'ଣ ହୁଏ ଏଥିରେ ଡାକ୍ତରମାନେ କ'ଣ କରନ୍ତି ଡିମ୍ବାଣୁ ମାନେ ମାତୃଠାରୁ କ'ଣ ନିଅନ୍ତି ମାଆ ଠାରୁ ଡିମ୍ବାଣୁ ନିଅନ୍ତି ଏବଂ କ'ଣ
ପୁରୁଷ କିମ୍ବା ପିତୃଠାରୁ କ'ଣ ନିଅନ୍ତି, ତା'ର ଶୁକ୍ରାଣୁକୁ ନିଅନ୍ତି, ଠିକ୍ ଅଛି, ଏବଂ ତାକୁ କ'ଣ କରନ୍ତି ଟେଷ୍ଟ୍ୟୁବ୍ରେ, ଠିକ୍ ଅଛି, ତା ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ଟେଷ୍ଟ୍ୟୁବ୍ରେ ନେଇକି ତା'ର ସମାୟନ କରିଥାନ୍ତି, କେଉଁଠାରେ ଟେଷ୍ଟ୍ୟୁବ୍ରେ, ଠିକ୍ ଅଛି, ଏବଂ ତା'ଠାରୁ କ'ଣ କରନ୍ତି ଭ୍ରୂଣ ପର୍ଯ୍ୟନ୍ତ ରଖିଥାନ୍ତି, ଏବଂ ଭ୍ରୂଣ ହେବା ପରେ ତାକୁ କ'ଣ କରନ୍ତି ସ୍ତ୍ରୀର ଗର୍ଭରେ ତାକୁ ଇଞ୍ଜେକ୍ସନ୍ ସାହାଯ୍ୟରେ ରୋପଣ ସେଥିରେ କରନ୍ତି, ମାନେ ଏଇ ତାକୁ କୁହାଯାଏ କ'ଣ ଟେଷ୍ଟ୍ୟୁବ୍ ବେବି, ଠିକ୍ ଅଛି, ଏଇ ମାନେ ଯେତେବେଳେ ସେଇ ଗର୍ଭରେ କ'ଣ ଗୋଟେ ଶିଶୁଟି ଜନ୍ମ ମାନେ ଶିଶୁଟି ହେବ, ସେଇଟା ଜନ୍ମ ହେଲା, ସେଇ ଆମେ ସେଇ ଶିଶୁକୁ କ'ଣ କହିବା ଗୋଟେ ଟେଷ୍ଟ୍ୟୁବ୍ ବେବି କହିବା। ଏଥିରେ କ'ଣ ହେଉଛି ଦେଖ, ଟେଷ୍ଟ୍ୟୁବ୍ରେ ସମାୟନ କରାଯାଉଛି ଏବଂ ଭ୍ରୂଣ ହେବା ପର୍ଯ୍ୟନ୍ତ ସେଥିରେ ରଖାଯାଉଛି, ସେଥିପାଇଁ ଏହି ପ୍ରକାର ଯେଉଁ ଶିଶୁକୁ ଆମେ ଟେଷ୍ଟ୍ୟୁବ୍ ବେବି ବୋଲି କହିଥାଉ। ଏ ଯେଉଁ ପ୍ରକ୍ରିୟା ଗୁଡ଼ାକ କରାଯାଏ ଏହାକୁ କ'ଣ କୁହାଯାଏ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା IVF ବୋଲି କୁହାଯାଇଥାଏ। ଏହା ପ୍ରଥମେ ଗୋଟିଏ ପ୍ରାଣୀ ବିଜ୍ଞାନୀ ଯାହାର ନାମ କ'ଣ ରବର୍ଟ ଏଡୱାର୍ଡସ୍ ଏବଂ ଗୋଟିଏ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋ କ'ଣ କରିଥିଲେ ଏହି ପଦ୍ଧତିକୁ ବା ଏହି କୌଶଳକୁ ବ୍ୟବହାର କରିକି ପ୍ରଥମେ କ'ଣ କରିଥିଲେ ମାନେ 1878 ମସିହାରେ ପ୍ରଥମ ଟେଷ୍ଟ୍ୟୁବ୍ ବେବି ଗୋଟିଏ ମାନେ ଜନ୍ମ କରାଇଥିଲେ। ସେଇ ଶିଶୁର ନାମଟି ହେଉଛି କ'ଣ ଲୁଇସ୍ ବ୍ରାଉନ୍, ଠିକ୍ ଅଛି। ଏଇ ଚିତ୍ର ଯେଉଁ ବେବି ବା ଯେଉଁ ଶିଶୁଟି ଦେଖୁଛୁ ଏଇଟା ହେଲା ସେଇ ମାନେ ଏଇ ମାନେ ଦୁନିଆର ପ୍ରଥମ ଟେଷ୍ଟ୍ୟୁବ୍ ବେବି, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ମାନେ ଏଇ ପଦ୍ଧତିକୁ ବ୍ୟବହାର କରିକି ମାନେ ମାନେ 40 ଲକ୍ଷରୁ ମଧ୍ୟ ଅଧିକ ଟେଷ୍ଟ୍ୟୁବ୍ ବେବି ମାନେ ଜନ୍ମ ହୋଇସାରିଛନ୍ତି। ଆଚ୍ଛା, ଏଇ ଟେଷ୍ଟ୍ୟୁବ୍ ବେବି କାହିଁକି କରାଇଥାନ୍ତି ମାନେ ମାନେ ଶରୀରରେ କେତେକ ମାନେ ଜୀବ ଶରୀରରେ କ'ଣ ହୁଏ କେତେ କେତେବେଳେ କ'ଣ ହୁଏ ପ୍ରୋବ୍ଲେମ୍ ଥିବାରୁ ମାନେ ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ହୋଇପାରେ ନାହିଁ ମାନେ ମାତୃ ଶରୀରରେ। ସେଥିପାଇଁ ଏମିତି ଟେଷ୍ଟ୍ୟୁବ୍ ବା ଇନଭିଟ୍ରୋ ଯେଉଁ ଫର୍ଟିଲାଇଜେସନ୍ ଅଛି ଏହି କୌଶଳକୁ ବ୍ୟବହାର କରିକି ସେମାନେ ମାନେ ଛୁଆ ଜନ୍ମ କରିଥାନ୍ତି, ଠିକ୍ ଅଛି। ଏଥିପାଇଁ କ'ଣ ପାଇଥିଲେ ଏଇ ଯେଉଁ ରବର୍ଟ ଏଡୱାର୍ଡସ୍ ଅଛନ୍ତି 2010 ସେ ନୋବେଲ ପୁରସ୍କାର ପାଇଥିଲେ। ଏଇଟା ଦେଖ, ଏଇଟା ହେଲା ସେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରକ୍ରିୟା। କ'ଣ ହୁଏ ମାନେ କେଉଁଠାରୁ ମାନେ କ'ଣ ଡିମ୍ବାଣୁ ଆଣିବେ କାହା କେଉଁ ଜାଗାରୁ, ଯେଉଁ ସ୍ତ୍ରୀର ଯେଉଁ ଜନନ ଗ୍ରନ୍ଥି ଥାଏ ସେ ଜାଗାରେ କ'ଣ ହୁଏ ଡିମ୍ବାଣୁ ଗଠନ ହୁଏ, ସେ ଜାଗାରୁ କ'ଣ ଆଣିବେ ମାନେ ଡିମ୍ବାଣୁ ଆଣିବେ, ଏବଂ ପୁରୁଷଠାରୁ କ'ଣ ଆଣିବେ ସ୍ପର୍ମ ବା ଶୁକ୍ରାଣୁ ଆଣିବେ, ଏବଂ ତାକୁ କ'ଣ କରିବେ ଗୋଟିଏ ଟେଷ୍ଟ୍ୟୁବ୍ରେ ତାକୁ କ'ଣ କରିବେ ମାନେ ସମାୟନ କରାଇବେ, ଠିକ୍ ଅଛି। ସମାୟନ କରିସାରି ଏମିତି ସମାୟନ କରିସାରିଲା ପରେ କ'ଣ କରାଇବେ ତା'ର ଯେତେବେଳେ ଭ୍ରୂଣ ଅବସ୍ଥାକୁ ପଲାଇ ଆସିବ, ଠିକ୍ ଅଛି, ତାକୁ କ'ଣ କରିବେ ପୁଣି ସ୍ତ୍ରୀର ଯେଉଁ ଗର୍ଭ ଥାଏ ସେ ଜାଗାରେ ତାକୁ ରୋପଣ କରିବେ। ତା'ପରେ ସେଇ ଛୁଆ ସେଇ ଜାଗାରେ ମାନେ ସେଇ ମାତୃଗର୍ଭରେ ବଢ଼ିବ ଏବଂ କ'ଣ ହେବ ଶିଶୁଟିଏ ଜନ୍ମ ହେବ। ଏଇଟା ହେଲା କ'ଣ ଇନଭିଟ୍ରୋ ଫର୍ଟିଲାଇଜେସନ୍। ଏହାକୁ ବ୍ୟବହାର କରିକି ମାନେ ଆଜିକାଲି ବହୁତ ମାନେ ଉପକୃତ ହେଉଛନ୍ତି, ଠିକ୍ ଅଛି, ଯେଉଁମାନେ ମାନେ ମାନେ ଚାହୁଁଛନ୍ତି, ଠିକ୍ ଅଛି। ସେହି ପ୍ରକାର ଆଉ ଗୋଟିଏ ଦେଖିବା କ'ଣ କ୍ଲୋନିଂ ବା ପ୍ରତିରୂପକରଣ। ଏହା ଗୋଟିଏ କ'ଣ ଗୋଟିଏ ପ୍ରକ୍ରିୟା ଯେଉଁଥିରେ କ'ଣ ହୁଏ କୋଷ ବା ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରି କରାଯାଇଥାଏ, ଠିକ୍ ଅଛି। ଏହି ପ୍ରକ୍ରିୟା କ'ଣ ବୋଲି କୁହାଯାଏ କ୍ଲୋନିଂ ବା ପ୍ରତିରୂପୀକରଣ। ପ୍ରତିରୂପ ମାନେ କ'ଣ ଆମ ଇମେଜ୍ ଆମେ ଯେଉଁ ଫଟୋ କହିଥାଉ ସେଇଟା କ'ଣ ପ୍ରତିରୂପ, ଠିକ୍ ଅଛି, ମାନେ ସେହି ପ୍ରକାର ଯେଉଁ ସୃଷ୍ଟି କରାଯାଏ ତାକୁ କ'ଣ କୁହାଯାଏ ପ୍ରତିରୂପୀକରଣ କୁହାଯାଏ। ପ୍ରଥମେ କ'ଣ ରୋଜଲିନ୍ ନାମକ ଅନୁଷ୍ଠାନରେ ପ୍ରଥମେ ୟାନ୍ ଓ ୱିଲମୁଟ୍ ଏବଂ ତାଙ୍କର ଯେଉଁ ସହଯୋଗୀମାନଙ୍କ ସହିତ କ'ଣ କରିଥିଲେ ପ୍ରଥମେ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସେମାନେ ସଫଳ ହୋଇଥିଲେ। ସେହି ଯେଉଁ କ୍ଲୋନିଂ ପରେ ଯେଉଁ ପ୍ରଥମ ଯେଉଁ ସ୍ତନ୍ୟପାୟୀ ମାନେ ପ୍ରାଣୀଟେ ହେଲା ସେଇଟା ହେଲା କ'ଣ ଡଲି, ମାନେ କ'ଣ ସେଇଟା ଗୋଟେ ମେଣ୍ଢି, ଠିକ୍ ଅଛି, ତା'ର ନାମ କ'ଣ ଦେଇଥିଲେ ଡଲି ବୋଲି ଦେଇଥିଲେ। ସେଇଟା ହେଲା ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ ଯାହାକୁ କ'ଣ କରାଯାଇଥିଲା କ୍ଲୋନିଂ ସାହାଯ୍ୟରେ କ୍ଲୋନ୍ କରିକି ତା'ର ମାନେ କରାଯାଇଥିଲା, ଏବଂ ଏହା ପ୍ରଥମେ କେବେ ହୋଇଥିଲା ଏହା 1996 ଏହା ପ୍ରଥମେ ଏଇ ସ୍ତନ୍ୟପାୟୀ ପ୍ରାଣୀରୁ ଏମିତି କରାଯାଇଥିଲା। ଏଇଟା ହେଲା ସେଇ ଡଲିର ଚିତ୍ର ଯାହା କ'ଣ ଏଇ କ୍ଲୋନିଂ ପଦ୍ଧତିରେ କ୍ଲୋନ୍ କରାଯାଇଥିଲା। ଏଇ ପାଠଟି ସରିଲା, ଠିକ୍ ଅଛି, ଏହା ଉପରେ କେତୋଟି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ଏବେ। ଦେଖ, ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ କ'ଣ ଅଛି, ଦେଖ, ଅନ୍ତଃ ସମାୟନ ହୋଇଥାଏ କେଉଁଥିରେ, ଦେଖ, ଅନ୍ତଃ ସମାୟନ କେଉଁଠାରେ ହୋଇଥାଏ, ସ୍ତ୍ରୀର ଶରୀରରେ ହୋଇଥାଏ ନା ପୁରୁଷ ଶରୀରରେ ହୋଇଥାଏ ନା ସ୍ତ୍ରୀ ଶରୀରର ବାହାରେ ହୋଇଥାଏ ବା ପୁରୁଷ ଶରୀରର ବାହାରେ କେଉଁ ଜାଗାରେ ହୋଇଥାଏ ଅନ୍ତଃ ଶରୀର ମାନେ କ'ଣ ଅନ୍ତଃ ସମାୟନ, ଏହା ସ୍ତ୍ରୀର ଶରୀରରେ ହୋଇଥାଏ, ଠିକ୍ ଅଛି, ତା'ର ଗର୍ଭରେ ଏହା ହୋଇଥାଏ। ତା'ପରେ କ'ଣ
ଆମ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି, ଦେଖ ବେଙ୍ଗ ଫୁଲା ଯେଉଁ ଅଛି ରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାକୁ କ'ଣ କୁହାଯାଏ, ସେହି ପ୍ରକ୍ରିୟାଟି କ'ଣ ଆମେ ଟିକିଏ ପୂର୍ବେ ପଢ଼ିଛେ, ଠିକ୍ ଅଛି, ସେହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ, ରୂପାନ୍ତରଣ କୁହାଯାଏ, କରକୋଦ୍ଗମ ମାନେ କ'ଣ, ଏହା ଗୋଟିଏ କ'ଣ ଜନନ ପ୍ରକ୍ରିୟା କାହା ଶରୀରରେ ହୋଇଥାଏ, ଯେମିତି ହାଇଡ୍ରା, ଠିକ୍ ଅଛି, ଏହା ଗୋଟିଏ ଅଲିଙ୍ଗି ଜନନ, ସମାୟନ ମାନେ କ'ଣ, ଯେଉଁଥିରେ କ'ଣ ହୁଏ ପୁଂଯୁଗ୍ମକ ଏବଂ ସ୍ତ୍ରୀଯୁଗ୍ମକର ମିଳନ ହୋଇଥାଏ, ସେଇଟା ହେଲା କ'ଣ ସମାୟନ, ବିଭାଜନ କ'ଣ, ଏଇଟା ମଧ୍ୟ ଗୋଟିଏ ଲିଙ୍ଗି ଜନନ ପ୍ରକ୍ରିୟା। ସେହି ପ୍ରକାର ଆଉ ଗୋଟିଏ ପ୍ରଶ୍ନ କ'ଣ, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ, ଯୁଗ୍ମଜ ମାନେ କ'ଣ, ଯେତେବେଳେ ଗୋଟିଏ ପୁଂଯୁଗ୍ମକ ଏବଂ ସ୍ତ୍ରୀଯୁଗ୍ମକର ଯେତେବେଳେ କ'ଣ ହୁଏ ମିଳନ ହୁଏ, ସେତେବେଳେ ସେଥିରେ ସେଇଟା କ'ଣ ତିଆରି କରିଥାଏ, ଗୋଟିଏ ଯୁଗ୍ମଜ ତିଆରି କରିଥାଏ, ସେଥିରେ କେତୋଟି ନ୍ୟଷ୍ଟି ଥାଏ, କ'ଣ ଥାଏ, ଗୋଟିଏ ଥାଏ। କେମିତି ଦେଖ, ଗୋଟିଏ ମାନେ ପୁଂଯୁଗ୍ମକର ନ୍ୟଷ୍ଟି ଆସିଥାଏ ଏବଂ ସ୍ତ୍ରୀଯୁଗ୍ମକର ନ୍ୟଷ୍ଟି ଥାଏ, ସେମାନେ ଯେତେବେଳେ ଯୁଗ୍ମଜ ଗଠନ ହୁଅନ୍ତି ସେଇ ଦୁଇ ନ୍ୟଷ୍ଟି କ'ଣ ହୋଇଯାଆନ୍ତି, ମିଳିତ ହୋଇଯାଆନ୍ତି ଏବଂ ସେଥିରେ କେବଳ ଗୋଟିଏ ନ୍ୟଷ୍ଟି ହିଁ ଥାଏ। ତା'ପରେ ଆଉ ଗୋଟେ ଆମର ପ୍ରଶ୍ନ ଦେଖ, ଉକ୍ତିଟି ଠିକ୍ ବା ଭୁଲ କ'ଣ କହିବ, ଠିକ୍ ଅଛି, ବା ଲେଖିବ, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି, ଆମେ ଦେଖିଥିଲେ ଯେଉଁମାନେ ଶାବକ ଜନ୍ମ କରନ୍ତି ଏବଂ ଅଣ୍ଡାରୁ ମାନେ ଜନ୍ମ ନିଅନ୍ତି, ତାକୁ ମାନେ ଆଧାର କରିକି ପ୍ରାଣୀମାନେ ଦୁଇ ପ୍ରକାର ଥିଲେ, ଅଣ୍ଡଜ ପ୍ରାଣୀ ଏବଂ ଗୋଟିଏ କ'ଣ ଜରାୟୁଜ ପ୍ରାଣୀ, ମାନେ ଅଣ୍ଡଜ ପ୍ରାଣୀ ଆମେ କାହାକୁ କହୁଥିଲେ, ଯେଉଁମାନେ ମାନେ ଅଣ୍ଡାରୁ ଜନ୍ମ ହେଉଥିଲେ, ଠିକ୍ ଅଛି, ମାନେ ଏ ଜାଗାରେ କ'ଣ କୁହାଯାଇଛି, ଅଲଗା କୁହାଯାଇଛି, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି, ଏଇଟା ହେଲା କ'ଣ ଗୋଟିଏ ଭୁଲ ଉକ୍ତିଟି। ଅଣ୍ଡଜ ପ୍ରାଣୀମାନେ କ'ଣ କରନ୍ତି, ମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ଶାବକ ଜନ୍ମ କିଏ ଦେଇଥାଏ, ଜରାୟୁଜ ପ୍ରାଣୀମାନେ ଦେଇଥାନ୍ତି, ବୁଝିଗଲା। ଶୁକ୍ରାଣୁ ଏକ ଜୀବକୋଷ, ଶୁକ୍ରାଣୁ ଗୋଟିଏ କ'ଣ, ଏହା ଗୋଟିଏ କ'ଣ ଠିକ୍ ଉକ୍ତିଟିଏ, ତାହା କ'ଣ ଗୋଟିଏ କୋଷରେ ଗଢ଼ା ହୋଇଥାଏ, ବେଙ୍ଗରେ ବହି ସମାନ ଦେଖାଯାଏ, ଏହା କ'ଣ ଠିକ୍, ଆମେ ଦେଖିଲୁ ନା ପୋଖରୀରେ କେମିତି ହୋଇଥାଏ। ତା'ପରେ ଯୁଗ୍ମକରୁ ମନୁଷ୍ୟ ଶରୀରର ବିକଶିତ ହୁଏ, ମନୁଷ୍ୟ ଶରୀର କାହାଠାରୁ ହୋଇଥାଏ, ଯୁଗ୍ମକ ମାନେ କ'ଣ, ଏହା ଗୋଟିଏ ଜନନ ଗ୍ରନ୍ଥିରୁ ତିଆରି ହେଉଥିବା ଗୋଟିଏ ମାନେ ପୁଂଯୁଗ୍ମକ ସ୍ତ୍ରୀଯୁଗ୍ମକ ହଉ, ସେଥିରୁ କ'ଣ ହୁଏ, ସେମାନଙ୍କ ସମାୟନ ଘଟିକି ଯୁଗ୍ମଜ ହୁଏ, ସେଇଥିରୁ ଯୁଗ୍ମଜରୁ ହୁଏ କ'ଣ ହୁଏ, ମନୁଷ୍ୟ ଶରୀର ଗଠିତ ହୁଏ, ଯୁଗ୍ମକରୁ ହୁଏ ନାହିଁ, ଏଇଟା ହେଲା କ'ଣ ଭୁଲ। ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି, କ'ଣ ସମାୟନ ପରେ କ'ଣ ହୁଏ, ଯେଉଁ ଜାତ ଯେଉଁ ଯୁଗ୍ମଜ ହୁଏ ସେଇଠି ଗୋଟିଏ କୋଷରେ ତିଆରି, ଏଇଟା ହେଲା ଠିକ୍। ଏମି ବା କରକୋଦ୍ଗମ ପ୍ରଣାଳୀରେ ଜନନ କରି, ଏମି ବା କେଉଁ ପ୍ରଣାଳୀରେ କରିଥାଏ, ଦୁଇ ବିଭାଜନରେ କରିଥାଏ, କରକୋଦ୍ଗମ ପ୍ରଣାଳୀ କିଏ କରିଥାଏ, ହାଇଡ୍ରା କରିଥାଏ, ତେଣୁ ଏହା କ'ଣ ହେଲା ଭୁଲ। ସେହି ପ୍ରକାର ଆଉ ଦେଖ କ'ଣ, ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, କ'ଣ ହୁଏ, ସମାୟନ ଦ୍ୱାରା କିଏ ସୃଷ୍ଟି ହୋଇଥାଏ ଜାଣିଛ, ଯୁଗ୍ମଜ ସୃଷ୍ଟି ହୁଏ, ତେଣୁ ଏହା ଏଇ ଉକ୍ତିଟି କ'ଣ ଠିକ୍। ସେହି ପ୍ରକାର କ'ଣ, ଅଲିଙ୍ଗି ଜନନରେ ମଧ୍ୟ ସମାୟନ ଆବଶ୍ୟକ, ଅଲିଙ୍ଗି ଜନନରେ କ'ଣ ମାନେ ସେଥିରେ ପ୍ରଜନନ ଅଙ୍ଗ ସାମିଲ ହୁଏ ନାହିଁ, ଠିକ୍ ଅଛି, କେବଳ ମାନେ କ'ଣ ଜୀବର ପ୍ରଜନନ ଅଙ୍ଗ ଛାଡ଼ିକି ଅନ୍ୟ ଅଙ୍ଗଠାରୁ କ'ଣ ହୋଇଥାଏ, ଜୀବ ସୃଷ୍ଟି ହୋଇଥାଏ, ମାନେ ସେଥିରେ ସମାୟନ ଦରକାର ହୁଏ ନାହିଁ। ସମାୟନ କେତେବେଳେ ହୁଏ, ଯେଉଁଥିରେ ଦୁଇଟି ପ୍ରାଣୀ ଦରକାର ହୁଏ, ଏଥିରେ କେବଳ କ'ଣ ଗୋଟିଏ ପ୍ରାଣୀ ଦରକାର ପଡ଼େ, ତେଣୁ ଏଥିରେ କ'ଣ ସମାନ ଆବଶ୍ୟକ ହୁଏ, ଆବଶ୍ୟକତା ମାନେ ହୁଏ ନାହିଁ। ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗି ଜନନ, ଏହା ଠିକ୍, କାରଣ ଦୁଇ ବିଭାଜନ କେଉଁଥିରେ ଦେଖାଯାଇଥାଏ, ଏମିବାରେ ଦେଖାଯାଇଥାଏ, ଯେଉଁଥିରେ କେବଳ ଗୋଟିଏ ପ୍ରାଣୀ ହିଁ ମାନେ ସାମିଲ ହୋଇଥାଏ, ଅଲିଙ୍ଗି ମାନେ କ'ଣ କେବଳ ଗୋଟିଏ ପ୍ରାଣୀ ସେଥିରେ ସାମିଲ ବା ଜଡ଼ିତ ହେବା, ଠିକ୍ ଅଛି। ସେହିପରି କ'ଣ, ଭ୍ରୂଣ ଗୋଟିଏ କୋଷରେ ଗଠିତ, ଭ୍ରୂଣ ମାନେ କ'ଣ, ଯେତେବେଳେ ଯୁଗ୍ମଜ ମାନେ ଏହା ଗୋଟିଏ କୋଷରେ ଗଣ, ଏମାନଙ୍କର କ'ଣ ବିଭାଜିତ ହୋଇ ହୋଇକି କ'ଣ ହୁଏ, ଯେତେବେଳେ କ'ଣ ସେଇ ସେଥିରୁ କ'ଣ ହୁଏ, ଯେତେବେଳେ ହାତ ଗୋଡ଼ ନାକ ଏମିତି ବିଭିନ୍ନ ଅଙ୍ଗ ଗୁଡ଼ାକ ଯେତେବେଳେ କ'ଣ ସୃଷ୍ଟି ହୁଏ, ସେଇ ଅବସ୍ଥାକୁ ଆମେ ଭ୍ରୂଣ ବୋଲି କହିଥାଉ, ସେତେବେଳେ କ'ଣ ସେ ଗୋଟିଏ କୋଷରେ ହେବ ନାହିଁ, ମାନେ ଏଇ ଉକ୍ତିଟି କ'ଣ ଭୁଲ। ଏଇଟା ହେଲା କ'ଣ ଏଇ ପାଠକୁ ନେଇକି ଆଲୋଚନା ଏବଂ ତା'ର ପ୍ରଶ୍ନ ଉତ୍ତର ଆଲୋଚନା, ଠିକ୍ ଅଛି, ଏଇ ପାଠଟି ସରିଲା। ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ଲାଇକ୍, ସେୟାର୍ ଆଣ୍ଡ୍ ସବସ୍କ୍ରାଇବ୍ ଦ ଚ୍ୟାନେଲ୍।